ସ୍ୱଚ୍ଛ ପରିବେଶ ସ୍ୱଚ୍ଛ ଶିକ୍ଷା ଦାନ ହେଲେ ପ୍ରକୃତରେ ସବୁକିଛି ଓଲଟା। ବିଦ୍ୟାଳୟରେ ସ୍ୱଚ୍ଛତା ଅଭିଯାନ କରୁଥିବା ନେଇ ସରକାର ଡିନିମ ପିଟୁଛନ୍ତି, ହେଲେ ତୃଣମୂଳ ସ୍ତରରେ ଯୋଜନା ପୁରା ଫେଲ। ଏମିତି ଅନେକ ସ୍କୁଲ ଅଛି ଯେଉଁଠି ଶୌଚାଳୟ ନାହିଁ, ଯେଉଁଠି ଶୌଚାଳୟ ବି ଅଛି ତାହା ଠିକ୍ରେ କାମ କରୁନି, ପାଣି ନାହିଁ, ଅସ୍ୱାସ୍ଥ୍ୟକର ପରିବେଶରେ ପାଠ ପଢୁଛନ୍ତି ପିଲାମାନେ। ଏହା ସରକାରଙ୍କ ପାରିବା ପଣିଆକୁ ପଦାରେ ପକାଇ ଦେଇଛି। ଏନେଇ ଆଜିର ଆମର ସ୍ୱତନ୍ତ୍ର ଆଲୋଚନା ପିଲାଙ୍କ ପୀଡ଼ା। ସ୍ୱଚ୍ଛତା ପାଇଁ ସରକାରଙ୍କର ଅନେକ ଯୋଜନା, ବିଜ୍ଞାପନ ଆଉ ସଚେତନତା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ବାସ୍ତବରେ କେତେ ସଫଳ ହୋଇଛି ଅଭିଯାନ? ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀ ଆଉ ଶିକ୍ଷକଙ୍କ ପାଇଁ ପର୍ଯ୍ୟାପ୍ତ ଟଏଲେଟ୍ ଅଛି କି? ଏଭଳି ଅନେକ ପ୍ରଶ୍ନକୁ ନେଇ ମୟୂରଭଞ୍ଜରେ ଆମେ କରିଥିଲୁ ବାସ୍ତବର ସ୍ଥିତି ପରଖିବାକୁ ଚେଷ୍ଟା କରିଥିଲୁ ଏବଂ ମୟୂରଭଞ୍ଜରୁ ଦେଖିବା ଏଇ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ସ୍ୱଚ୍ଛତା ହେଉଛି ସଂସ୍କୃତିର ପ୍ରତୀକ। ପିଲାମାନଙ୍କୁ ଯେଉଁଠି ଏମିତି କିଛି ପଢ଼ାଯାଏ ସେଠି କେମିତି ରହିଛି ସ୍ୱଚ୍ଛତା ଦେଖନ୍ତୁ। ଏହେଉଛି ମୟୂରଭଞ୍ଜ ଜିଲ୍ଲାର ମହେଶ ୟୁପି ସ୍କୁଲର ଦୃଶ୍ୟ। ଏଠାରେ ଟଏଲେଟ୍ ଭିତରେ ଗଛ ଉଠିଲାଣି, ଯାହାକି ବ୍ୟବହାର ଯୋଗ୍ୟ ନୁହେଁ। କିଛି ସ୍କୁଲରେ ଶୌଚାଳୟ ଥିଲେ ବି ପାଣି ଆସୁନଥିବାରୁ ସେସବୁ ବ୍ୟବହାର ଯୋଗ୍ୟ ହୋଇପାରୁନି। ଜିଲ୍ଲାର ପ୍ରମୁଖ ସ୍କୁଲ ଏମକେସି ହାଇସ୍କୁଲରେ ସଙ୍ଗୀନ ଅବସ୍ଥା, ଶୌଚାଳୟ କବାଟ ଭାଙ୍ଗିଗଲାଣି। ଛାତ୍ରୀମାନଙ୍କ ପାଇଁ ଯେଉଁ ଗୋଟିଏ ଟଏଲେଟ୍ ଅଛି ସେଠାକୁ ମଧ୍ୟ ପାଣି ଆସୁନି। ସେହିପରି ଯମୁନା ଦେଇପୁର ୟୁପି ସ୍କୁଲ ପରିସର ଏକ ପ୍ରକାର ମୁକ୍ତ ଶୌଚାଳୟରେ ପରିଣତ ହୋଇଛି। 165 ଟୋଟାଲ ପିଲା, 1-8 ପର୍ଯ୍ୟନ୍ତ, ପାଇଖାନା ନାହିଁ, ବାଥରୁମ୍ ନାହିଁ, ପାଣିର ସୁବିଧା ନାହିଁ, ପାଣି ଯୋଉଗୁଡ଼ା ଅଛି ସେଗୁଡ଼ା ୟୁଜ୍ କରିହଉନି, ପିଲାମାନେ ୟୁଜ୍ କରିପାରୁନାହାନ୍ତି, ଆମର ତ ସୁବିଧା ଆହୁରି ଅଧିକା। ଗନ୍ଧରେ ପିଲାମାନେ ଆଦୌ ବସିପାରୁନାହାନ୍ତି କି ଆମେ ରହିବା ପାଇଁ ବି, ମାନେ 10-4 ଭିତରେ ଆମେ ରହିବା ବି ବହୁତ କଷ୍ଟକର ହୋଇପଡ଼ୁଛି। ଆଉ ଏଠିକାର ତ ଲୋକମାନେ ଯେହେତୁ ସଚେତନ ନୁହନ୍ତି, ତେଣୁ ତାଙ୍କେ ପ୍ରତି ମାସ ମିଟିଂ ଡାକିଲେ ବି ଏକରେ ଯାହା କେତେ ଜଣ ଆସୁଛନ୍ତି ସେମାନଙ୍କୁ ଆମେ କହିଲେ ବି ତ ସେମାନଙ୍କ ସାଥିରେ ପାରି ହେବନି। ଆମେ ଟିକେ ସଫା କରିଦେଲା ବେଳକୁ ତାର ଦିନ ଆସିଲା ବେଳକୁ ସେଠି ଝାଡ଼ା ଫେରୁଛନ୍ତି। ଯେତେଗୁଡ଼ିକ ପାଇଖାନା ଅଛି ତାର ଡୋର ନାହିଁ, ଡୋର ଉଡ଼ିକି ପଡ଼ିଯାଇଛି। କେବଳ 650 ଉପରେ ଝିଅ ଏଠି ପାଠ ପଢ଼ୁଛନ୍ତି, କିନ୍ତୁ ଝିଅ ପିଲାମାନଙ୍କ ପାଇଁ ଗୋଟିଏ ମାତ୍ର ତାଙ୍କର ଶୌଚାଳୟ ରହିଛି, ସେ ତାର ବି ମଧ୍ୟ ପାଣି ବ୍ୟବସ୍ଥା ଠିକ୍ ହୋଇପାରିନାହିଁ। ଆମେ ବାରମ୍ବାର ଲେଖିଲା ପରେ ମଧ୍ୟ ତାର ବ୍ୟବସ୍ଥା ସୁଚାରୁ ରୂପେ ହୋଇପାରୁନି। ଆଦିବାସୀ ବହୁଳ ଏହି ଜିଲ୍ଲାରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମୁଦାୟ 4490 ସରକାରୀ ସ୍କୁଲ ରହିଛି, ଯେଉଁଠି କେବଳ ଛାତ୍ରୀଙ୍କ ପାଇଁ ଥିବା ଟଏଲେଟ୍ ସଂଖ୍ୟା 2496। ଏହାସହ ସାଧାରଣ ଟଏଲେଟ୍ ସଂଖ୍ୟା 2068। ସରକାରୀ ତଥ୍ୟ ଗୋଟିଏ କଥା କହୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଜିଲ୍ଲା ପ୍ରଶାସନର ରିପୋର୍ଟ କହୁଛି 200ରୁ ଅଧିକ ପାଇଖାନା ଏବେ ବି ଅଚଳ ରହିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ 884 ୟୁରିନାଲ ପାଣି ବ୍ୟବସ୍ଥା ନଥିବାରୁ ବ୍ୟବହାର ହୋଇପାରୁନାହିଁ। ସ୍କୁଲ ଗୁଡ଼ାକ ତ ଯେଉଁଟା ନାହିଁ ପାଇଖାନା ନିଶ୍ଚୟ କ୍ଷତିକାରକ, ସେଗୁଡ଼ାକ ମାନେ ଷ୍ଟେପ୍ ନିଆଯାଉଛି ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ସ୍ୱତନ୍ତ୍ର ଭାବରେ ଝିଅ ପିଲା ପୁଅ ପିଲା ପାଇଁ ଅଲଗା ପାଇଖାନା ସବୁ ତିଆରି ଚାଲିଛି। ସେଇଟା ଯଦି ନ ହୁଏ ତାହେଲେ ଆମର ଟ୍ରୁ ସେନ୍ସରେ ଏ ଯେଉଁ ଫୁଲ୍ ଡେଫେକେସନ୍ ଫ୍ରି ଆମେ ତାକୁ କହିପାରିବା ନାହିଁ। ସ୍କୁଲରେ ପ୍ରପର୍ ୱାଟର୍ ସପ୍ଲାଏ ହେଇଛି କି ନାହିଁ ଆମେ ସେଗୁଡ଼ିକ ସବୁ ସ୍କୁଲରୁ କଲେକ୍ଟ କରୁଛୁ। ବର୍ତ୍ତମାନ ଆସିଗଲେ ଆମର ସେ ସର୍ଭେ ଡାଟା ପାଇଗଲେ ଆମେ ଆମର ଷ୍ଟାଟିଷ୍ଟିକ୍ସ ଆମେ ଜାଣିପାରିବୁ କେଉଁ ସ୍କୁଲରେ ଆମର ୱାଟର ସପ୍ଲାଏ ରିକ୍ୱାୟାରମେଣ୍ଟ ଅଛି ଆଣ୍ଡ କେଉଁ ସ୍କୁଲରେ ନାହିଁ, ସେ ଅନୁସାରେ ଆମେ ବଜେଟିଂ କରିବୁ। ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ସ୍ୱଚ୍ଛତାର ନାରା, ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ଆମ ଶୈକ୍ଷିକ ପରିବେଶର ଅବସ୍ଥା ଏମିତି। ସରକାରଙ୍କ ସ୍ୱଚ୍ଛତା ନାରା କେବେ ବାସ୍ତବତାରେ ପରିଣତ ହେବ ତାକୁ ଅପେକ୍ଷା କରିଛନ୍ତି ଛାତ୍ରଛାତ୍ରୀ। ମୟୂରଭଞ୍ଜରୁ ରାଧାଶ୍ୟାମ ପ୍ରଧାନ, ଇଟିଭି ନ୍ୟୁଜ୍। ଭାତହାଣ୍ଡିରୁ ଗୋଟିଏ ଚିପିଲେ ଯେମିତି ଭାତର ସ୍ଥିତି ଜଣାପଡ଼େ, ଇଏ ହେଉଛି ସେମିତି ଗୋଟିଏ ଜିଲ୍ଲାର ଚିତ୍ର କେବଳ ଆମେ ଆପଣଙ୍କ ଆଗରେ ରଖିଲୁ ଏବଂ ସ୍ଥିତି ଯାହା ଆପଣ ଦେଖିଲେ ରିପୋର୍ଟରେ, ତ ବାସ୍ତବରେ ସାରା ଓଡ଼ିଶାରେ ଚିତ୍ର କ'ଣ ହେଇଥିବ ଏଥିରୁ ଅନୁମାନ କରାଯାଇପାରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାଳିକା ବିଦ୍ୟାଳୟଗୁଡ଼ିକ, ଯେଉଁଠିକି ନିହାତି ଦରକାର ସ୍ୱଚ୍ଛତା ପାଇଁ ଟଏଲେଟ୍ର ଆବଶ୍ୟକତା ଏବଂ ସେଠି ମଧ୍ୟ ସର୍ବନିମ୍ନ ସୁବିଧା ନାହିଁ, ଇଏ ହେଉଛି ପୁରା ଚିତ୍ର। ସରକାରୀ ତଥ୍ୟ ଖାତା କଲମରେ କାଗଜ କଲମରେ ତ ସବୁ ସ୍କୁଲରେ ଟଏଲେଟ୍ ଅଛି, ଅଧିକାଂଶ ସ୍କୁଲରେ ଟଏଲେଟ୍ ଅଛି, କିନ୍ତୁ ବାସ୍ତବରେ ସେ ଟଏଲେଟ୍ରେ ପାଣିର ବ୍ୟବସ୍ଥା କରାଯାଇଛି କି, ସେ ଟଏଲେଟ୍ର ସ୍ୱଚ୍ଛତା ନେଇ କ'ଣ ବ୍ୟବସ୍ଥା ରହିଛି, ଇଏ ସବୁ ଦିଗ ଉପରେ ଧ୍ୟାନ ଦିଆଯାଉନାହିଁ ଏବଂ ଯାହାର ପରିଣାମ ହେଉଛି ଏହା, ପିଲାମାନେ ଯେଉଁ କଥାଙ୍କର ଉଦ୍ଦେଶ୍ୟ ଥିଲା, କୋର୍ଟଙ୍କର ମଧ୍ୟ ନିର୍ଦ୍ଦେଶ ଥିଲା ଯେ ସବୁ ସ୍କୁଲରେ ଟଏଲେଟ୍ ବ୍ୟବସ୍ଥା କରାଯାଉ ମିନିମମ୍ ଭାବରେ, କୋର୍ଟଙ୍କ ପକ୍ଷରୁ ଏ ନେଇ
ଡେଡ୍ଲାଇନ୍ ମଧ୍ୟ ଦିଆଯାଇଥିଲା, ରାଜ୍ୟ ସରକାର ମଧ୍ୟ ସତ୍ୟପାଠ କରିଥିଲେ, କିନ୍ତୁ ବାସ୍ତବରେ ସ୍ଥିତି ହେଉଛି ଏହା। ସ୍ୱଚ୍ଛତା, ସ୍ୱଚ୍ଛ ଭାରତ ଅଭିଯାନ କରାଯାଉଛି, ସ୍ୱଚ୍ଛତା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ପରିଣାମ ହେଉଛି ଏହା। ସ୍କୁଲ ଯେଉଁଠୁ କି ଶିକ୍ଷାଦାନ ଆରମ୍ଭ ହୁଏ, ଯେଉଁଠୁ କି ଶିକ୍ଷା ବ୍ୟବସ୍ଥା ପିଲାମାନଙ୍କ ପାଖରେ ପହଞ୍ଚେ, ପରିବାର ପାଖରେ ପହଞ୍ଚେ, ଏବଂ ସେଇଠି ହେଉଛି ସ୍ୱଚ୍ଛତାର ଇଏ ହେଉଛି ଚିତ୍ର। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା, କାହିଁକି ଏଭଳି ସ୍ଥିତି ସ୍କୁଲରେ କାହିଁକି ଆଜି ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ, ଟଏଲେଟ୍ ବ୍ୟବସ୍ଥା ସର୍ବନିମ୍ନ ଯେଉଁ ବ୍ୟବସ୍ଥା ହେବା କଥା ତାହା ହେଇପାରୁନାହିଁ, କେଉଁଠି ରହିଯାଉଛି ସମସ୍ୟା। ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଅଛନ୍ତି ମୀନା ଗୁରୁ, ପୂର୍ବତନ ସହକାରୀ ନିର୍ଦ୍ଦେଶକ ଓପେବା ଏବଂ ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ମ୍ୟାଡ଼ାମ। ଆମ ସହିତ ଅଛନ୍ତି ଘାସିରାମ ପଣ୍ଡା, ଶିକ୍ଷା ଅଧିକାର କର୍ମୀ, ଶିକ୍ଷା କ୍ଷେତ୍ରରେ କାମ କରୁଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ମ୍ୟାଡ଼ାମଙ୍କର ରିଆକ୍ସନ ନେବାକୁ ଚାହିଁବି। ବାସ୍ତବରେ ସରକାର ତ ଏଥିପାଇଁ ଖର୍ଚ୍ଚ କରୁଛନ୍ତି, ବଜେଟାରୀ ପ୍ରୋଭିଜନ ମଧ୍ୟ ରହୁଛି, ସବୁ ସ୍କୁଲରେ ଟଏଲେଟ୍ ବାଧ୍ୟତାମୂଳକ କଥା ମଧ୍ୟ ସରକାର କହୁଛନ୍ତି, କାଗଜପତ୍ରରେ ମଧ୍ୟ ଅଛି ଯେ ଟଏଲେଟ୍ ତିଆରି ହୋଇଛି, କିନ୍ତୁ ଟଏଲେଟ୍ର ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ରହିବା କଥା ଗୋଟେ ଟଏଲେଟ୍କୁ କାର୍ଯ୍ୟକ୍ଷମ କରିବା ପାଇଁ ସେତକ ଦିଆଯାଉନାହିଁ, ଏ ସ୍ଥିତି କାହିଁକି ଆଜି ଓଡ଼ିଶାରେ ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କର ଅନୁଭବ କ'ଣ କହୁଛି? ଦେଖନ୍ତୁ, ଟଏଲେଟ୍ର ଆବଶ୍ୟକତା ଆଜି ନୁହେଁ, ଯେଉଁ ଦିନଠାରୁ ସଭ୍ୟ ଜୀବନ ଆରମ୍ଭ ହେଲା ସେଇ ଦିନଠାରୁ ଟଏଲେଟ୍ର ଆବଶ୍ୟକତା ରହିଛି ପ୍ରତ୍ୟେକ ବ୍ୟକ୍ତି ପାଇଁ। ସ୍କୁଲ ଗୁଡ଼ିକରେ ପିଲା ଶିଖେ ଗୋଟେ ସଭ୍ୟ ଜୀବନର ଚଳଣି, ବହୁତ କଥା ସେ ଶିଖେ, କିନ୍ତୁ ଦୁଃଖର ବିଷୟ ଯେ ଆମେ ଏଯାଏ ଏଇ ଦିଗକୁ ଗୁରୁତ୍ୱ ଦେଉନୁ। ବିଭିନ୍ନ ପ୍ରୋଜେକ୍ଟରେ ଟଏଲେଟ୍ ପାଇଁ ଯେଉଁ ପଇସା ଆସିଛି, ଟଏଲେଟ୍ ତିଆରି ହେଇଛି, କିନ୍ତୁ ପରିତାପର ବିଷୟ ଯେ ଟଏଲେଟ୍ରେ ପାଣିର ବ୍ୟବସ୍ଥା ହେଇନି, ଯାହାଫଳରେ ଟଏଲେଟ୍ ଗୁଡ଼ିକ ୟୁଜେବୁଲ୍ ହେଇପାରିବ। ଗୁରୁତ୍ୱଟା କୋଉ କ୍ଷେତ୍ରରେ ଦିଆଯାଉ ନାହିଁ, ମାନେ କୋଉ ସ୍ତରରେ ଦିଆଯାଉ ନାହିଁ? ମୋର ଅଭିଜ୍ଞତାରୁ ମୁଁ କହିବି, ଟଏଲେଟ୍ ତିଆରି ହେଲେ ଯେ କଣ୍ଟିନ୍ୟୁଅସ୍ ଫ୍ଲୋ ଅଫ୍ ୱାଟର୍ ଇଜ୍ ଏ ବେସିକ୍ ନିଡ୍, ସେଇଟା ହୁଏତ ସେ ପ୍ରୋଜେକ୍ଟରେ ବା ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟେସନ୍ ଅଥରିଟି, ମୁଁ କହିପାରିବିନି କାହାର ସେଇଟା ଜିନିଷଟା, କିନ୍ତୁ ମୁଁ ବହୁତ ଜାଗା ଦେଖିଛି ଯେଉଁ ଜାଗାରେ ଟଏଲେଟ୍ ତିଆରି ହେଇଛି, କିନ୍ତୁ ସେଇଟା ଗୋଟେ ଷ୍ଟୋର୍ ରୁମ୍, ଗୋଟେ ଗାର୍ବେଜ୍ ବିନ୍ ପରିକା ବ୍ୟବହାର ହେଇଛି ବିଭିନ୍ନ ପ୍ରାଥମିକ ବିଦ୍ୟାଳୟରେ, ଯେଉଁଥିପାଇଁ ପିଲାଙ୍କର ଯେଉଁ ଅସୁବିଧା ସେଇ ଅସୁବିଧା ପୂର୍ବ ପରି ରହିଛି। ଗୁରୁତ୍ୱ ମାନେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମଧ୍ୟ ତାର ଗୁରୁତ୍ୱକୁ ଅନୁଭବ କରନ୍ତିନି ବୋଧହୁଏ? ଶିକ୍ଷକ ଶିକ୍ଷୟିତ୍ରୀ ଗୁରୁତ୍ୱ ଅନୁଭବ କଲେ ମଧ୍ୟ ତାଙ୍କ ହାତରେ ଅଛି କ'ଣ, ତାଙ୍କ ହାତରେ ବିଶେଷ କିଛି ନାହିଁ। ଅର୍ଥାତ୍ ପ୍ରୋଜେକ୍ଟ ଯୋଉ ଟଏଲେଟ୍ ପାଇଁ ଯୋଉ ବ୍ୟବସ୍ଥା ଅଛି, କେବଳ ଘରଟିଏ ନିର୍ମାଣ କରି ସେଠି କେବଳ ଟଏଲେଟ୍ଟିଏ ତିଆରି କରିଦେଲେ ହିଁ ସରିଗଲା, ତାକୁ ପାଣି ମାନେ ପାଣି କେମିତି ସପ୍ଲାଇ କରାଯାଇପାରିବ ସେ କଥା ସେ ବ୍ୟବସ୍ଥା ଭିତରେ ନାହିଁ? ନା, ସେ କଥା ସେ କିଛି 10 ବର୍ଷ ତଳେ ଗୋଟେ ପ୍ରୋଜେକ୍ଟ ଆସିଥିଲା ହେଲ୍ଥ ଆଣ୍ଡ ସାନିଟେସନ ଉପରେ, ଯେଉଁଥିପାଇଁ ଟଏଲେଟ୍ରେ ପାଣି ସହିତ ଟଏଲେଟ୍ ତିଆରି କରିବାର ଥିଲା, କିନ୍ତୁ ମୁଁ ଦେଖିଲି ଯଥା ପୂର୍ବଂ ତଥା ପରଂ ଅବସ୍ଥାରେ ପରିଣତ ହେଲା ସେ ପ୍ରୋଜେକ୍ଟ ମଧ୍ୟ। ଇଟ୍ ୱାଜ୍ ନୋ ବେଟର୍। ଓକେ, ଆପଣଙ୍କର ଅନୁଭବ କ'ଣ କହୁଛି ଘାସିରାମ ବାବୁ, ଯେ ବାସ୍ତବରେ ସ୍ଥିତି କ'ଣ? ମୁଁ ତ ଆପଣଙ୍କୁ ଅଭିନନ୍ଦନ ଜଣାଇବି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ୱଚ୍ଛ ଭାରତର କଥା ଆମେ ସବୁ ଜାଗାରେ ହେଉଛୁ, ସେ ପ୍ରସଙ୍ଗରେ ବିଦ୍ୟାଳୟର ସ୍ୱଚ୍ଛତାକୁ ନେଇକରି, ବିଦ୍ୟାଳୟର ପାଇଖାନାର ସ୍ଥିତିକୁ ନେଇକରି ଆପଣ ଗୋଟେ ଆଲୋଚନା ରଖିଛନ୍ତି। କାରଣ ଯଦି ପିଲା 9:30 ରୁ 5 ଗୋଟେ ସ୍କୁଲ ପରିସର ଭିତରେ ତାର ସମୟ କଟେଇବାର ଆବଶ୍ୟକତା ରହିଛି, ଏବଂ ସେହି ସମୟରେ ସେମାନେ ଯଦି ପାଇଖାନା ବ୍ୟବହାର କରୁନାହାନ୍ତି, ତାହେଲେ ସ୍ୱଚ୍ଛ ଭାରତ କେବେ ସମ୍ଭବ ହୋଇପାରିବ ନାହିଁ। ଏବଂ ବିଦ୍ୟାଳୟରେ ନିଜର ଆବଶ୍ୟକତା କାରଣରୁ ଶୌଚାଳୟ ତ ବ୍ୟବହାର କରିବାର ଗୋଟେ ଦିଗ, ଦ୍ୱିତୀୟ ଦିଗଟି ହେଉଛି ପିଲାର ଯେଉଁ ବ୍ୟବହାରକୁ ନେଇକରି ମାନସିକତାରେ ପରିବର୍ତ୍ତନ, ଏବଂ ସ୍ୱଚ୍ଛତାକୁ ନେଇକି ଯେଉଁ ପାଠ ପଢ଼ା କଥା, କେବଳ ବହିରେ ସ୍ୱଚ୍ଛତାର ବିଷୟ ଆମେ ପଢ଼ିଲେ ହେବ ନାହିଁ, ତାକୁ ଆମକୁ ସେଇଭଳିଆ ଗୋଟେ ବ୍ୟବହାରିକ ଜ୍ଞାନର ଆବଶ୍ୟକତା ରହିଛି, ଯାହା ଶୌଚାଳୟଟି ଥିଲେ ଯାଇ ପିଲା ପାଇପାରିବ। କିନ୍ତୁ ଆମେ ଯଦି ଦେଖିବା, ଆପଣ ତ ମୟୂରଭଞ୍ଜର ସ୍ଥିତି ନେଇଛନ୍ତି, ଏବଂ ମୟୂରଭଞ୍ଜରେ ଆପଣଙ୍କର ଯାହା ତଥ୍ୟ କହୁଛି, ପ୍ରାୟ ପାଖାପାଖି 50% ବିଦ୍ୟାଳୟରେ ଝିଅ ପିଲାଙ୍କ ପାଇଁ ଟଏଲେଟ୍ ନାହିଁ। ଓଡ଼ିଶାର ସ୍ଥିତି କଥା ମଧ୍ୟ ଯଦି ଆପଣ ଦେଖିବେ ସେହି ଅନୁସାରେ, ଯଦି 2015-16 ଯେଉଁ ତଥ୍ୟ ଓପେପାଙ୍କର ୱେବସାଇଟ୍ରେ ଉପଲବ୍ଧ ଅଛି, ସେହିଭଳି କଥା କହୁଛି ପ୍ରାୟ ପାଖାପାଖି 1/4 ବିଦ୍ୟାଳୟରେ, 19,000 ଅଧିକ ବିଦ୍ୟାଳୟରେ ଝିଅ ପିଲାଙ୍କ ପାଇଁ ଟଏଲେଟ୍ ନାହିଁ। 18,000 ପାଖାପାଖି ବିଦ୍ୟାଳୟରେ ଆପଣ ଯଦି ଦେଖିବେ ସାଧାରଣ ଟଏଲେଟ୍ ନାହିଁ। ତ ଏଇ ସ୍ଥିତି ବୟାନ କରୁଛି ଆମେ ସ୍ୱଚ୍ଛତାର କେଉଁ ଦିଗକୁ ଯାଉଛୁ, ଏବଂ ସର୍ବଶିକ୍ଷା ଅଭିଯାନରେ ଟଏଲେଟ୍ ଗୋଟେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇଥିବା ଏକ କଥା। ଇନଫ୍ରାଷ୍ଟ୍ରକ୍ଚରାଲ୍ ଡେଭଲପମେଣ୍ଟ କଥା ଆମେ ଯେତେବେଳେ କହୁଛୁ, ସେତେବେଳେ
ଟଏଲେଟ୍ ତାର ଗୋଟେ ଅଂଶ। ଭଲ କଥାଟେ ଆପଣ କହିଲେ, ମାନେ ଟଏଲେଟ୍ ଅଭ୍ୟାସଟା ଯଦି ସ୍କୁଲରେ ପିଲାମାନଙ୍କ ଠାରେ ହେବ, ଯେଉଁଠିକି ସେମାନେ ରହୁଛନ୍ତି ଆଠ ଘଣ୍ଟା ପାଖାପାଖି ରହୁଛନ୍ତି, ସାତ ଆଠ ଘଣ୍ଟା ରହୁଛନ୍ତି, ତାହେଲେ ସେଟା ତାଙ୍କ ମାନସିକତାରେ ରହିବ। ଯେଉଁ ଖୋଲାରେ ଶୌଚ କଥା ଆସୁଛି ବା ଯାହାକୁ ନେଇକି ସରକାର ଏତେ ଚିନ୍ତା ପ୍ରକଟ କରୁଛନ୍ତି, ଆମ ଦେଶ ବଦନାମ ହେଉଛି, ଆମ ଦେଶର ଚିତ୍ର ଯେଉଁଠିକି ମଳିନ ହେଉଛି, ତ ସେ କଥା ଆଉ ରହିବନି। ଯଦି ପିଲାଟି ଅଭ୍ୟସ୍ତ ହେବ ଟଏଲେଟ୍ ସହିତ, ସେ ଘରେ ମଧ୍ୟ ସେ ଅଭ୍ୟାସରେ ସେ ପଡ଼ିବା ପାଇଁ ଉଦ୍ୟମ କରିବ, ପରିବାର ମଧ୍ୟ ତା ସହିତ ଯିବେ, କିନ୍ତୁ ଏଠି ସର୍ବନିମ୍ନ ସୁବିଧାଟି ମିଳିପାରୁନାହିଁ। ମ୍ୟାଡ଼ାମ୍ ଯେଉଁ କଥା ଅନୁଭବ କଲେ, ଏ ବ୍ୟବସ୍ଥାଟାରେ ହିଁ ନାହିଁ ଯେ ଟଏଲେଟ୍ଟିଏ କରିବା ତା ପାଇଁ ପାଣିର ବ୍ୟବସ୍ଥା କରିବା ଦରକାର। ଘରଟିଏ ନିର୍ମାଣ କରିଦେଲେ, ଟଏଲେଟ୍ଟିଏ କରିଦେଲେ, ସରକାର ଭାବୁଛନ୍ତି ସେତିକିରେ କାମ ସରିଗଲା। କିନ୍ତୁ ଆପଣ ଯଦି ତଥ୍ୟ ଦେଖିବେ, ସେଇ ସମାନ ଯେଉଁ ଓପେପା ୱେବସାଇଟ୍ର ତଥ୍ୟ, ସେ କହୁଛନ୍ତି ଯେ ଡ୍ରିଙ୍କିଂ ୱାଟର ଫେସିଲିଟି ସବୁ ସ୍କୁଲରେ ଅଛି, ଜିରୋ ନନ୍ ଆଭେଲେବିଲିଟି ସେ ଦେଖାଉଛନ୍ତି, ଏବଂ ଆପଣଙ୍କର ସ୍କୁଲ ବିଲ୍ଡିଂ ଇତ୍ୟାଦି ମଧ୍ୟ ପ୍ରାୟ ମାତ୍ରାରେ ହେଇଯିବାଟା ଦେଖାଯାଉଛି। ଯଦି ଡ୍ରିଙ୍କିଂ ୱାଟର ପାଇଁ ସୋର୍ସେସ୍ ଅଛି, ତାହେଲେ ପାଣି ଶୌଚାଳୟ ପାଇଁ ପାଣିର ବ୍ୟବସ୍ଥା ମଧ୍ୟ କରାଯାଇ କଥା। ଯଦି ଆମର ଗୋଟେ ମାନସିକତା ରହିବ, ଠିକ୍ ଅଛି ସବୁ ଜାଗାରେ ଆପଣ ଇଲେକ୍ଟ୍ରିସିଟି ଏବଂ ଫ୍ଲୋଇଂ ୱାଟର ଅପର ହେଡ୍ ଟ୍ୟାଙ୍କ କରିକି କରିବା ସମ୍ଭବପର ହେଇନପାରେ, କିନ୍ତୁ ତାର ବିକଳ୍ପ ଚିନ୍ତା ମଧ୍ୟ କିଛି ଜାଗାରେ ତିଆରି କରାଯାଇପାରେ। କିନ୍ତୁ ଏ ପୁରା ପ୍ରୋଜେକ୍ଟର ବ୍ୟବସ୍ଥାରେ ହିଁ ସେଟା ନାହିଁ, ଯେ ପାଣିକୁ ରଖିବା ସେଭଳି କୌଣସି ବ୍ୟବସ୍ଥା ହିଁ ନାହିଁ ଯାହା ମ୍ୟାଡ଼ାମ କହୁଥିଲେ। ପାଣି କଥା କେବଳ ଚିନ୍ତା ନାହିଁ, କେବଳ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିଦେଲେ ଟଏଲେଟ୍ର ବାସ କାମ ସେତିକି ସରିଗଲା, କାଗଜ କଲମରେ ଚଢିଗଲା ଯେ ସ୍କୁଲରେ ଟଏଲେଟ୍ ଅଛି ଶିକ୍ଷା ବିଭାଗ, ସେଇଆ ହିଁ ହଉଛି। ନାଇଁ କାଗଜ କଲମରେ ବି ତାଙ୍କର ନାହିଁ, ମୁଁ ଯଦି କହିବି 15-16ର ତଥ୍ୟ, ନାଇଁ ଯେତିକି ବି ସେମାନେ ଦେଖାଉଛନ୍ତି, ନାଇଁ ଯେତିକି ବି ସେମାନେ ଦେଖାଉଛନ୍ତି ସେଠି ଅଧିକାଂଶ ଜାଗାରେ ଟଏଲେଟ୍ ତିଆରି ହେଇଛି, ଇନଫ୍ରାଷ୍ଟ୍ରକ୍ଚର ଅଛି କିନ୍ତୁ ଫଙ୍କସନାଲ ଆସୁନି। ସ୍ଥିତି ଏକ୍ଜାକ୍ଟଲି ସ୍ଥିତି ତିନି ପ୍ରକାର, ଆପଣ ଟଏଲେଟ୍ ବିଲକୁଲ ନଥିବା, ଗୋଟେ ହେଉଛି ଟଏଲେଟ୍ ଅଛି କିନ୍ତୁ ଫଙ୍କସନାଲ ନୁହେଁ, ତାଲା ପଡିକିରି ଅଛି, ଭାଙ୍ଗି ଯାଇଛି, କିନ୍ତୁ କାଗଜରେ ଷ୍ଟୋର୍ ରୁମ୍ ହେଉଛି, ଗାଈ ଗୋରୁ ପଶିଲେଣି, ଆଉ କିଛି ଜାଗାରେ ଅଛି ତାହାର ବ୍ୟବହାର ହେଉଛି। ତିନି ସ୍ତରରେ ଟଏଲେଟ୍ର କଥା ନିଶ୍ଚିତ ରୂପେ ଭାବିପାରିବେ। ଏ ପ୍ରସଙ୍ଗରେ ଆମେ ଆଲୋଚନା ଜାରି ରଖିବା, କିନ୍ତୁ ବାସ୍ତବରେ ସ୍ଥିତି କ'ଣ? ଦୁଇଟା ସ୍ଥାନରେ ଆମ ପ୍ରତିନିଧିମାନେ ଅଛନ୍ତି, ଦୁଇଟା ସ୍କୁଲରେ, ଏବଂ ସେଠି ବାସ୍ତବରେ ସ୍ଥିତି କ'ଣ? ଗ୍ରାଉଣ୍ଡ ଜିରୋରେ ଆମେ ସ୍ଥିତି ପରଖିବା। ପୁରୀର କଦଳୀ ବାଡ଼ି ପାଟଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ସେହିଭଳି କଟକର ସୂତାହାଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ଆମେ ଉଭୟଙ୍କ ପାଖକୁ ଯିବା ଏବଂ ସ୍କୁଲରେ କ'ଣ ରହିଛି ସ୍ଥିତି ଆମେ ଜାଣିବା। ଅକ୍ଷୟ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କଦଳୀ ବାଡ଼ି ପାଟଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କ'ଣ ସ୍ଥିତି? ସେଠି ସ୍ୱଚ୍ଛତାର ଟଏଲେଟ୍ର ବ୍ୟବସ୍ଥା ରହିଛି, ପିଲାମାନେ ଟଏଲେଟ୍ ୟୁଜ୍ କରୁଛନ୍ତି, ସବୁ ଠିକ୍ଠାକ୍ ନା କ'ଣ ଚିତ୍ର ଦେଖୁଛନ୍ତି? ଆମେ ପୁରୀ ସଦର ବ୍ଲକର କଦଳୀବାଡ଼ି ପାଟଣା ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ଅଛୁ ଏବଂ ଏଠି ଦେଖିପାରିଥିବେ ସ୍କୁଲର ସ୍ଥିତି। ଏ ସ୍କୁଲରେ ଯୋଡ଼ିଆ ଟଏଲେଟ୍ ଅଛି ଏବଂ ଯାହାକି ସିଡ଼ି ତଳେ ରହିଛି, ଏବଂ ବିଶେଷ ଭାବରେ ସ୍କୁଲରେ 70-80 ପିଲା ରହିଛନ୍ତି ଏବଂ ବିଶେଷ ଭାବରେ ସେତେଟା ସ୍ୱଚ୍ଛତା ଦେଖିବାକୁ ମିଳିନି। ଗୁରୁମା ହୁଅନ୍ତୁ ବା ଛାତ୍ରଛାତ୍ରୀ ହୁଅନ୍ତୁ, ସମସ୍ତେ ଗୋଟିଏ ଟଏଲେଟ୍ ବ୍ୟବହାର କରୁଛନ୍ତି, ଅନ୍ୟ ଟଏଲେଟ୍ ଫଙ୍କସନ୍ କରୁନି। ତେବେ ସେ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ଏବଂ ଅନ୍ୟ ଗୁରୁମାନେ ଅଛନ୍ତି, ତାଙ୍କଠୁ ଜାଣିବା। ତ ଗୁରୁମା, କହିବାକୁ ଗଲେ ସ୍କୁଲର ସ୍ୱଚ୍ଛତାକୁ ଦେଖିବାକୁ ଗଲେ କିଭଳି ଆମ ସ୍କୁଲର ସ୍ୱଚ୍ଛତା ରହିଛି ଏବଂ ଶୌଚାଳୟ କିଭଳି ରହିଛି? ଆମର ଶୌଚାଳୟ ଆକ୍ଚୁଆଲି ନାହିଁ, ଗୋଟେ ଜେନେରାଲ ଶୌଚାଳୟ, ସେଠି ପିଲା 1-8 ପିଲାମାନେ ସେଠି ଶୌଚ ହୁଅନ୍ତି। ଆଉ ଆମ ଟିଚର ମାନଙ୍କ ପାଇଁ ଶୌଚାଳୟ ନାହିଁ, କି ଯେଉଁ ଝିଅ ପିଲାଙ୍କର ଆଉ ପୁଅ ପିଲାଙ୍କର ଅଲଗା ଶୌଚାଳୟ ନାହିଁ। ତାହେଲେ ବଡ଼ ପିଲାମାନେ ମାନେ ପରିସ୍ରା ଝାଡ଼ା ଯିବା ପାଇଁ ବହୁତ ଅସୁବିଧା, ବଡ଼ ଝିଅମାନେ ସ୍ପେଶାଲି ବହୁତ ଅସୁବିଧା ଭୋଗ କରୁଛନ୍ତି। ଦେଖନ୍ତୁ, ବହୁତ ଅସୁବିଧା ଭୋଗ କରୁଛନ୍ତି, ତ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ଗୁରୁମା, ବାସ୍ତବ ପକ୍ଷେ ସ୍କୁଲର ଶୌଚାଳୟ ଯାହା ଗୁରୁମା ଗଲେ କ'ଣ ବାସ୍ତବ ପକ୍ଷେ? ପ୍ରକୃତରେ ଆମର ଯେହେତୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସେଠି ପିଲା ପାଠ ପଢ଼ୁଛନ୍ତି, ଆଉ ବଡ଼ ବଡ଼ ଝିଅ ପିଲା, ତେଣୁ ଶୌଚାଳୟ ବହୁତ ଅସୁବିଧା ହେଉଛି। ସେମାନେ ଅଲଗା ଅଲଗା ଶୌଚାଳୟ ନଥିବାରୁ ତାଙ୍କୁ ଶୌଚାଳୟ ଯିବାକୁ ଅସୁବିଧା ହେଉଛି। ତା'ପରେ ଟିଚରମାନଙ୍କର ମଧ୍ୟ ଶୌଚାଳୟ ନାହିଁ, ସେଇଟା ବି ବହୁତ ଅସୁବିଧା ହେଉଛି। ତା'ପରେ ଆଉ ଗୋଟେ ବିଶେଷ କଥା ହେଲା ଖେଳ ପଡ଼ିଆ ନାହିଁ, ଜାଗା ଅଭାବରୁ ଖେଳ ପଡ଼ିଆ ନାହିଁ, ପିଲାମାନେ ଖେଳିବାକୁ ବି ସୁବିଧା ପାଉନାହାନ୍ତି। ଏଇ ସମସ୍ୟା ତ ବରିଷ୍ଠ ଅଧିକାରୀମାନେ ଅବଗତ ହେଇଥିଲେ ଶୌଚାଳୟର ଅଭାବ ଅଛି ବୋଲି, ଉଚ୍ଚପଦସ୍ଥ ଅଧିକାରୀ ବି ଜାଣିଛନ୍ତି, ଆମର ସେ ଜାଗା ଅଭାବ ଅଧିକାରୀ ଜାଣିଛନ୍ତି, କିନ୍ତୁ ସେମାନେ ଟଙ୍କା 30,000 ଆମର ସାଙ୍କ୍ସନ୍ ହେଇଛି ମଡିଫାଏଡ୍ ଟଏଲେଟ୍ ପାଇଁ। ଏ କୌଣସି ପ୍ରଧାନ ଶିକ୍ଷୟିତ୍ରୀ ଆଜି ପର୍ଯ୍ୟନ୍ତ ଯେତେ ଜଣ ରହିଲେଣି ସେ ଟଙ୍କା ଆଣୁନାହାନ୍ତି କି ମଡିଫାଏଡ୍ ଟଏଲେଟ୍ କରୁନାହାନ୍ତି, ସେମାନେ ସବୁ ରିଟାୟାରମେଣ୍ଟ ନେଇ ସାରିଲେଣି। ଠିକ୍,
ओके अक्षय आपन गुटी रोकिया पई चाहिबे निश्चित रूपे बडा दुर्भाग्यर कथा गोटिए टॉयलेट दिटार गोटिए कार्यक्षम एवं पुओ झियो समस्त गोटिए टॉयलेट यूज करछंती केबली व्यवस्था सरकारंकर ए व्यवस्था सरकारंक पाखरे गणशिक्षा विभाग जो माने मंत्री ठार अफिसर रही समस्त पाखरे खबर जदि कार्यक्रम देखुथिबे निश्चित रूपे पहुंचिब जे किभली भाव रे तांक विभाग रही स्कूल मानकर चित्र कोन रही दयनीय अवस्था किभली भाव रही तमें आलोचना करुछे पिलांक पीड़ा अवश्य तो स्टूडियो अच्छा मीना गुरु पूर्वतन असिस्टेंट डायरेक्टर उपेपा और घासीराम पंडा आम सहित अच्छा राइट टू एजुकेशन एक्टिविस्ट आम सहित अच्छा अक्षय मिश्र आम प्रतिनिधि पूरीर कदलीबाड़ी पाटणा हाईस्कल नवेश महांती आम प्रतिनिधि अच्छा सूताहाट प्राइमेरी स्कूल आपण मानक समस्त पुणि थे मुझे स्वागत करुच्ची मु अक्षय और नवेश पाखु जा पूर्व मैडम को मैडम पाखु आउ थे जी आम कथा होते पूरीर से स्कूल अवस्था आम देखिले गोटे टॉयलेट पुओ झी उभय यूज करपण जिते बार शिक्षकता क्यारिअर में आज अनेक स्कूल चाकरी करेंगे प्रधान शिक्षयत्री आपल तो आपड़ जो जो स्कूल रही कि भाव स्थिति थी स्वच्छता उपर टॉयलेट उपर कि भाव गुरुत्व दि जाऊला समस्या सम्मुखीन मैडम गोटे कथा मुझे जे कहवाक गल तो कौन सी प्राथमिक विद्यालय रे काम करनी सुपरवाइजिंग ऑफिसर हिसाब से काम कर हाई स्कूल रे काम कर अर्बन एरिया रे ठीक अच्छे अर्बन एरिया रे ठीक अच्छे माने पूरा ठीक कुआ जे पेरिबनी तेबे भी सेटा को फंक्शनल टॉयलेट्स बहुत कम जगह रे थाए ई जो किंतु कटक भुवनेश्वर ए सब रे किछि ता अवेयरनेस अछि तेनु स्टाफ होंतु बा पेरेंट्स वाटर सप्लाई रहि थाए सब किछि किछि ना थाए सैनिटेशन उपर गुरुत्व दिया जाय किंतु एटा सत्त जे जदि तीनटा अछि जेतुर गोटे काम करथबो ओके आउ दुटा सेमति डिसफंक्शनल हे किथिबो एई जिंस एई प्रॉब्लम ता सबुठि सबुठारे रहिछि जहा पड़ रे पिला भी जानती टॉयलेट को व्यवहार केमती कर ड्यू टू लैक ऑफ वाटर सप्लाई एक्चुअली मेनली मेन प्रॉब्लम होची गोटे फंक्शनल टॉयलेट करिबा पाई वाटर सप्लाई इज अ मस्ट अवेलेबिलिटी इजी अवेलेबिलिटी ऑफ वाटर वाटर सप्लाई इज अ मस्ट मस्ट वाटर सप्लाई जदि भी नरा जदि रखा जाऊ नाही एवं तार इजी अवेलेबिलिटी ऑफ वाटर एक्जेक्टली सफा सुथरा रखा जाऊ नाही से टॉयलेट ताले से टॉयलेट यूज करिबा हे आहुरी घातक साब्यस्त होई पारे पिला मानन को इन्फेक्शन होवार मध्ये चांस सेठी आसी जीव तो आपण सेबळी समस्या आपण निजे अनुभव करिसंती जदी टॉयलेट अरे सालिया साई को गोटे स्कूल को जाईथली डीआई थिला बेले सेठी देखिले दीटा टॉयलेट अछि सेई बाटे गलार को बहुत दुर्गंध हैला आपण चिंता करि परिबेनी द हिप्स ऑफ वेस्ट मटेरियल्स देयर ओके तेणु जदि टॉयलेट टा को सेही हिसाब रे व्यवहार करिवो सेट त रोगर सोर्स रहिवो सेठी टॉयलेट कॉन्सेप्ट बाद दे देबा उचित गोटे कथा हमरे हमें इत्ते स्कूल खोलुचु हमरो गोटे बेसिक जिंस रहया कथा इस ओपनिंग ए स्कूल मींस ए फंक्शनल ए फंक्शनल टॉयलेट अटैच्ड टू इट अदरवाइज द स्कूल हैज नो मीनिंग एग्जैक्टली एग्जैक्टली टॉयलेट निश्चित श्रेणी कक्षर जेतिक गुरुत्व रही फंक्शनल टॉयलेट रे मध्य समान गुरुत्व रही छि गोटे स्कूल टी जते बले तैयार करा जाय टॉयलेट न खोलेले स्कूल जदि खोला जाउ छि आमे विपद वरण करि आनु छि एग्जैक्टली एग्जैक्टली एम खास कर जो स्कूल रे छात्री माने रहउ छथि एवं हाई स्कूल गुडी के जो माने रहइ छथि उच्च श्रेणी रे जो माने छात्री रहइ छथि समानक पई जदि टॉयलेट न रहउ छ त से आहुरी सांघातिक अवस्था आमे चित्र देखुतले जो कथा से स्कूल रे प्रधान शिक्षक मध्य से निजर चिंता प्रकट करथुले आम कदलीबाड़पाटणा स्कूल कथा देखुले अक्षय मिश्र अच्छा लगातार भाव में प्रतिनिधि किंतु जी बर्तमान सूताहाट को जी सूताहाट प्राइमेरी स्कूल कटक सूताहाट प्राइमेरी स्कूल से प्रतिनिधि नवेश महांती नवेश जानिया को चाहिए से टॉयलेट को नहीं कि स्वच्छता को नहीं कि कौन रही चित्र सबकि ठीक ठाक चली तो सूताहाट प्राइमेरी स्कूल बिल्कुल निश्चित भाव में सूचना दबा कितने जहाँ अक्षय आम सहयोगी पूरी कहते सी जो स्कूल अच्छा से दुईटी टॉयलेट आवश्यकता अच्छी किंतु गोटे भी टॉयलेट ना कटक भाग्य एत खराब नुहे कटक दुईट टॉयलेट अच्छी सूताहाट स्कूल किंतु दुर्भाग्य विषय कि दुईट रू गोटे मात्र कम करुँ आउ गोटे टॉयलेट को आम भितर को जापरुन एत पुतिगंधमय परेश अच्छी आम स्कूल छात्रों ठारू ही से मुहर भी शुणा केमी कंडीशन पायखाना अच्छी तुम स्कूल पायखाना गोटे अच्छी केमी अवस्था अच्छी
ଠିକ ଅବସ୍ଥାରେ ଅଛି। ପରିଷ୍କାର ଅଛି ନା ଗନ୍ଧ ହଉଛି? ପରିଷ୍କାର ଅଛି। କେମିତି ଅବସ୍ଥାରେ ସ୍କୁଲରେ ପାଇଖାନା ଅଛି? ଅପରିଷ୍କାର କଣ୍ଡିସନ ଅଛି ଆମେ ଦେଖିଲୁ। କେମିତି ଲାଗୁଛି? କଣ ଅଛି ସ୍କୁଲରେ? ଭଲ ଅଛି। ଅପରିଷ୍କାର ତ ଆମେ ଦେଖିଲୁ, ଅପରିଷ୍କାର ଅଛି ବୋଲି। ସପ୍ତାହକୁ ଦୁଇ ଥର ସଫା ହୁଏ। ତେବେ ଛୋଟ ଛୋଟ ପିଲା, ଚତୁର୍ଥ ଶ୍ରେଣୀର ପିଲା, ଏମାନେ ସୂଚନା କିଛି ଦେଇପାରୁନାହାନ୍ତି। ଆମ ସହିତ ଏ ଅଞ୍ଚଳର କର୍ପୋରେଟର ଅଛନ୍ତି ଅରୁଣ କୁମାର ସ୍ୱାଇଁ, ପଚାରି ବୁଝିବା। ଅରୁଣ ବାବୁ, ଆପଣଙ୍କର ଏ ସ୍କୁଲକୁ ଆମେ ଆସିଲୁ, 249 ଜଣ ଛାତ୍ରଛାତ୍ରୀ ପଢୁଛନ୍ତି, ଅତି ପୁତିଗନ୍ଧମୟ ଅବସ୍ଥାରେ ଟଏଲେଟ୍ଟି ଅଛି, ଆପଣଙ୍କର ଦାୟିତ୍ୱ କିଛି ବନୁନି କି? ଦେଖନ୍ତୁ, ଅତୀତରେ ଯେଉଁମାନେ ଏଇ ୱାର୍ଡରେ ପ୍ରତିନିଧି କରୁଥିଲେ, ଦୁଃଖ ଲାଗୁଛି କେଉଁ ଅବସ୍ଥାରେ କଟକ ସହର, ହାର୍ଟ ଅଫ୍ ଦ କଟକ ସିଟିରେ ଗୋଟେ ସ୍କୁଲ, ସୂତାହାଟ ନୋଡେଲ ୟୁପି ସ୍କୁଲ, ଯେଉଁଠିକି 249 ଜଣ ପିଲା ପାଠ ପଢୁଛନ୍ତି, ତା ସହିତ ତିନି ତିନିଟା ଅଙ୍ଗନବାଡ଼ି ଏବଂ ଗୋଟେ ଉର୍ଦ୍ଦୁ ସ୍କୁଲ ଯୋଡ଼ାଯାଇଛି। ସେଥିପାଇଁ ଏଇଟା ଏଇଭଳି ଅବସ୍ଥା ଯେ କଟକ ସହରରେ ଅଛି, ତାହେଲେ କଟକ ଗାଁ ମାନରେ କି ଅବସ୍ଥା ତ ନଥିବ ଦୁର୍ଭାଗ୍ୟଜନକ। ଏଇଟା ଏ ନେଇକି ଆପଣ ସରକାର ଦୃଷ୍ଟି ଆକର୍ଷଣ କରିଛନ୍ତି, ସେ ନେଇକି ଜିଲ୍ଲା ପ୍ରଶାସନ ପାଖରେ ଯାଇଛନ୍ତି ଆପଣ? ଆମେ ବାରମ୍ବାର, ଯେତେବେଳେ ମ୍ୟାନେଜିଂ କମିଟିର ମୁଁ ଗୋଟେ ମେମ୍ବର ଅଛି, ଆମେ ବାରମ୍ବାର ଲିଖିତ ଆକାରରେ କଲେକ୍ଟର ଦିଆଯାଇଛି, ଉଚ୍ଚଶିକ୍ଷା ବିଭାଗକୁ ଦିଆଯାଉଛି। ଇଏ ଇଏ ଯେଉଁ ନାରା ଦେଉଛନ୍ତି ଏଇ ସରକାରଙ୍କର, ଆମ ସହର ଆମ ବିକାଶ, ଏଇଟା ହେଉଛି ଗୋଟେ ଜୀବନ୍ତା ଉଦାହରଣ, ଜୀବନ୍ତା ଉଦାହରଣ। ଆମେ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ପଚାରି ବୁଝିବା। ମ୍ୟାଡ଼ାମ, ଆପଣଙ୍କ ସ୍କୁଲରେ ଆମେ ଦେଖିଲୁ ଦୁଇଟି ଯାକ ଟଏଲେଟ୍ ଅଛି, ଗୋଟେ ଫଙ୍କସନ୍ କରୁଛି, ଆଉ ଗୋଟେ ପୁତିଗନ୍ଧମୟ ଅବସ୍ଥାରେ ଅଛି, ସପ୍ତାହରେ ଦୁଇ ଥର ମାତ୍ର ସଫା ହେଉଛି, ପିଲାମାନେ କହୁଛନ୍ତି, କ'ଣ ପାଇଁ ଅବ୍ୟବସ୍ଥା? ଆମେ ତ ଇଏଙ୍କୁ ଡାକିକି କ'ଣ ମେହେନ୍ତରଙ୍କୁ ଡାକିକି ସଫା କରୁଛୁ ସପ୍ତାହରେ ଦୁଇ ଥର। ପ୍ରତିଦିନ କାହିଁ ସଫା ହେବନି? ଏ ପିଲା ତ ଆସିଲେ ଏଠି ରୋଗଗ୍ରସ୍ତ ହେଇଯିବେ। ପ୍ରତିଦିନ କ'ଣ କରିବା ସମ୍ଭବ ହେଉଛି କି? ସପ୍ତାହକୁ ଦୁଇ ଥର ସମ୍ଭବ, ପ୍ରତିଦିନ ସମ୍ଭବ ହେଉନାହିଁ, ପ୍ରତିଦିନ ହେଇପାରୁନି, ଆମେ ସପ୍ତାହକୁ ଦୁଇ ଥର କରୁଛୁ। କେତେ ପିଲା ମ୍ୟାଡ଼ାମ ସ୍କୁଲରେ ପଢୁଛନ୍ତି ଆପଣଙ୍କର, ଏବଂ ଅଙ୍ଗନବାଡ଼ି ମଧ୍ୟ ତିନିଟା ଚାଲିଛି, 249 ପିଲାଙ୍କ ପାଇଁ କି ଯୋଉ ଟଏଲେଟ୍ ତାହା ସ୍ୱଚ୍ଛତା ନାହିଁ ସେଠି, ଆପଣଙ୍କର ନିଜସ୍ୱ କିଛି ବନୁନି ଦାୟିତ୍ୱ? ମୁଁ ତ ଏଇ କେଇ ମାସ ହେଲା ଚାର୍ଜରେ ଅଛି। ଶୁଣିଥିଲେ ଅଳ୍ପ ଦିନ ହେଲା ଜଏନ୍ କରିଛନ୍ତି ମ୍ୟାଡ଼ାମ ଯାହା କହୁଥିଲେ, ତେବେ ସେ ସ୍ୱୀକାର କରିଛନ୍ତି ଯେ ସପ୍ତାହରେ ଦୁଇ ଥର ସଫା ହେଉଛି, ପ୍ରତିଦିନ ସଫା କରିବାର ଆବଶ୍ୟକତା ନାହିଁ। ପରିସ୍ଥିତି ଏମିତି ରହିଛି ଶକ୍ତି ସେଇ, ଆମେ ଯାଇ ମଧ୍ୟ ପାରିପାରିଲୁନି, ଏବଂ ତାର ଭିଜୁଆଲ ମଧ୍ୟ କର୍ପୋରେଟର ନିଜ ମୁଣ୍ଡକୁ ଦାୟିତ୍ୱ ନେଉନାହାନ୍ତି। ସେ କହୁଛନ୍ତି ପୂର୍ବ କର୍ପୋରେଟର ମାନେ ଅବହେଳା କରିଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ କହୁଛନ୍ତି ମୁଁ ଅଳ୍ପ ଦିନ ହେଲା ଦାୟିତ୍ୱରେ ଆସିଛି, ତ କେହି ଉତ୍ତର ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ନୁହନ୍ତି। ଘାସିରାମ ବାବୁ, ବାସ୍ତବରେ ପିଲା ସଂଖ୍ୟା ଅନୁସାରେ କେତେ ଟଏଲେଟ୍ ରହିବା କଥା, ସେଭଳି କିଛି ବ୍ୟବସ୍ଥା ରହିଛି କି ସରକାରୀ ସ୍ତରରେ, ଏତିକି ପିଲା ପାଇଁ ଏତିକିଟା ଟଏଲେଟ୍? ଆମେ ତ ଯାହା ଶୁଣିଲେ ଏବେ କଟକରୁ ସମସ୍ତେ ସମସ୍ତଙ୍କର ଦାୟିତ୍ୱ ନିଜ ମୁଣ୍ଡରୁ ଖସେଇ ଦେବାର ଆଲୋଚନା କରୁଛନ୍ତି, କିନ୍ତୁ ଏଠି ଆମେ ଭୁଲିଯିବା କଥା ନୁହେଁ ଯେ ଏଇଟା ଆମେ ଦୟା କରୁନୁ ପିଲାମାନଙ୍କ ପାଇଁ। ଘାସିରାମ ବାବୁ, ଆପଣ ଅଟକାଇବା ପାଇଁ ଚାହିଁବି, ଜଣେ ଦର୍ଶକ ଆମ ସହିତ ଫୋନ୍ରେ ଯୋଡ଼ି ହୋଇଛନ୍ତି, କଲ୍ କରିଛନ୍ତି, ଅରୁଣ ମହାପାତ୍ର ଅଛନ୍ତି ଜଟଣୀରୁ, ଆଜ୍ଞା ଆପଣଙ୍କର ମତ ରଖିବେ। ଆଜ୍ଞା, ଯେଉଁ ଗୋଟେ ସ୍କୁଲ ବେଣାପଞ୍ଜରୀ ମାଇନର ସ୍କୁଲ, ଯେମିତି କହନ୍ତି ଦୀପ ତଳ ଅନ୍ଧାର, ବୁଝିଲେ? ହ୍ୟାଲୋ, ହଁ କୁହନ୍ତୁ। ଆଜ୍ଞା, ଶୁଣୁଛୁ ଆମେ ଆପଣଙ୍କୁ। ଦୀପ ତଳ ଅନ୍ଧାର, ସେମିତି ଗୋଟେ ସ୍କୁଲର ବାଉଣ୍ଡରୀ ନାହିଁ, ଲାଟିନ୍ ନାହିଁ, ପିଇବା ପାଣି ବି ନାହିଁ, ବୁଝିଲେ? ପିଇବା ପାଣି ବି ନାହିଁ, ଲାଟିନ୍ ନାହିଁ, ବାଉଣ୍ଡରୀ ବି ନାହିଁ, କିଛି ନାହିଁ, ଦୀପ ତଳ ଅନ୍ଧାର ଟାଇପ୍ର ଏବେ ସ୍କୁଲ ଚାଲିଛି। ଯଦି ଆପଣଙ୍କର ଯଦି କ୍ୟାମେରା ଥରେ ପଡ଼ନ୍ତା ସେ ସ୍କୁଲରେ, ଟିକେ ବୋଧହୁଏ ସ୍କୁଲର ଟିକେ ସବୁକିଛି ପରିବର୍ତ୍ତନ ଟିକେ ଆସନ୍ତା। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ରିକ୍ୱେଷ୍ଟ କରୁଛି ଯେ ସ୍କୁଲ ବେଳାବନ୍ଦରୀ ଟାଙ୍ଗି ଯାଇ ସ୍କୁଲ ଆସି ଦେଖନ୍ତୁ, ନା ଲାଟିନ୍, ନା ପାଣି, ନା କିଛି ନାହିଁ। ଧନ୍ୟବାଦ, ଏ ସମସ୍ୟାକୁ ଆପଣ ଉଜାଗର କରିଥିବାରୁ, ସାମ୍ନାକୁ ଆଣିଥିବାରୁ, ତ ଆମେ ଏ କଥା ମଧ୍ୟ ଅପିଲ କରୁଛୁ, ଗଣଶିକ୍ଷା ମନ୍ତ୍ରୀ ଯଦି ଏ କାର୍ଯ୍ୟକ୍ରମ ଦେଖୁଥାନ୍ତି ବା ତାଙ୍କ ବିଭାଗର ଅଧିକାରୀମାନେ ଯଦି ଏ କାର୍ଯ୍ୟକ୍ରମ ଦେଖୁଥାନ୍ତି, ତ ଦେଖନ୍ତୁ ଯେ କିଭଳି ଭାବରେ ରହିଛି ଶିକ୍ଷା ବିଭାଗର ସ୍ଥିତି, କ'ଣ ରହିଛି ସାରା ରାଜ୍ୟରେ, ଏବଂ ସ୍ୱଚ୍ଛତା କିଭଳି ଭାବରେ ସାରା ରାଜ୍ୟରେ ସ୍କୁଲ ଗୁଡ଼ିକରେ କ'ଣ ରହିଛି ସ୍ୱଚ୍ଛତାର ଚିତ୍ର, ନିଜେ ଦର୍ଶକ ମାନେ କହୁଛନ୍ତି। ପ୍ରସାଦ ବାବୁ ଅଛନ୍ତି ରାଉରକେଲାରୁ, ଜଣେ ଦର୍ଶକ ଆପଣଙ୍କର ମତ ରଖନ୍ତୁ। ଆଜ୍ଞା ଆଜ୍ଞା, ସେ ସୁନ୍ଦରଗଡ ନବଦରେ ସେ ଟଏଲେଟ୍ ଅଛି, କିନ୍ତୁ ସଫାସଫି ହଉନି, କବାଟ ନାହିଁ, ଆଉ ଗ୍ରିଲ୍ ବି ନାହିଁ, ଟିକେ ଟିକେ ଧ୍ୟାନ ଦେବେ। ଆଜ୍ଞା, ନିଶ୍ଚିତ ରୂପେ ଆମର ଉଦ୍ଦେଶ୍ୟ ହଉଛି ସରକାରଙ୍କ ପାଖରେ ଆପଣମାନଙ୍କର ବାର୍ତ୍ତା, ଆପଣମାନଙ୍କର ସ୍କୁଲର ସମସ୍ୟାକୁ ପହଞ୍ଚାଇବା, ଏବଂ ଆମେ ସେଇଥିପାଇଁ କାର୍ଯ୍ୟକ୍ରମର ଆହ୍ୱାନ କରିଛୁ, ମଧ୍ୟ ଆୟୋଜନ କରିଛୁ। ଘାସିରାମ ବାବୁ, ଦୁଇ ତିନିଟା କଥା ଏଠି ଆମର ଦର୍ଶକ ମାନେ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି ଯେ ଏହା ଏକ ଆଇନଗତ ପ୍ରାବଧାନ, ଏଇଟା ଦୟା କରିକିରି ଆମେ କୌଣସି ଜାଗାରୁ କିଛି ପଇସା ନେଇକିରି ଦେବା ତାପରେ ପିଲା ପାଇଖାନା ବ୍ୟବହାର କରିବେ ସେୟା ନୁହେଁ। ଆପଣ ଶିକ୍ଷା ଅଧିକାର ଆଇନ ଆସିଲା ପରେ, ଶିକ୍ଷା ଅଧିକାର ଆଇନରେ ଗୋଟେ ନର୍ମସ୍ ଆଣ୍ଡ ଷ୍ଟାଣ୍ଡାର୍ଡ
ର କଥା କୁହାଯାଇଛି ଏବଂ ପ୍ରତ୍ୟେକ ବିଦ୍ୟାଳୟ ଯେଉଁମାନେ ବିଶେଷ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛନ୍ତି ସେମାନେ ଶିକ୍ଷା ଅଧିକାର ଆଇନ ପରିସରଭୁକ୍ତ ଏବଂ ସେ ନର୍ମସ୍ ଆଣ୍ଡ ଷ୍ଟାଣ୍ଡାର୍ଡ ଭିତରେ ଏକଥା ଗୁରୁତ୍ୱପୂର୍ଣ୍ଣ ଭାବରେ କୁହାଯାଇଛି ଯେ ପାଇଖାନା ବା ଶୌଚାଳୟ ରହିବ ଏବଂ ଶୌଚାଳୟ ମହିଳାମାନଙ୍କ ପାଇଁ ଝିଅ ପିଲାଙ୍କ ପାଇଁ ରହିବ ସାଧାରଣ ଶୌଚାଳୟ ରହିବ ଏବଂ ଭିନ୍ନକ୍ଷମ ଆମର ଯେଉଁ ଶିକ୍ଷାର୍ଥୀମାନେ ଅଛନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ଡିଜାଇନ୍ ଯେଉଁଠି ବାଧାହୀନ ଯାତାୟତ ରହିବ ନା ବହୁତ ଜାଗାରେ ହେଇଛି କିନ୍ତୁ ପ୍ରକୃତରେ ସେଟା ବ୍ୟବହାର ଉପଯୋଗୀ ସେତିକି ସଚେତନତା ନାହିଁ କିଛି ଜାଗାରେ ପଇସା ଅଛି ବୋଲି କରିଦିଆଯାଇଛି ତ ଏଇଟା ଏଇଟା ହେଉଛି ଆଇନଗତ ଆବଶ୍ୟକତା ଦ୍ୱିତୀୟ କଥାଟି ହେଉଛି ଗୋଟେ ଦେଶରେ ଆଉ ଗୋଟେ ଆଇନ ଅଛି ଆଣ୍ଟି ସେକ୍ସୁଆଲ ହାରାସମେଣ୍ଟ ଆଟ୍ ୱାର୍କ ପ୍ଲେସ୍ ପ୍ରତ୍ୟେକ ଜାଗାରେ ଆପଣ ମହିଳା କର୍ମୀ ଯେଉଁ ଜାଗାରେ କାମ କରୁଛନ୍ତି ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା ହେଉଛି ସେ ଆଇନର ଉଦ୍ଦେଶ୍ୟ ଏବଂ ଯେଉଁମାନେ ତାଙ୍କ ନିଯୁକ୍ତିଦାତା ସେମାନେ ହେଉଛନ୍ତି ସେଥିପାଇଁ ଉତ୍ତରଦାୟୀ ଯେଉଁଠି ଏତେ ସଂଖ୍ୟାରେ ବର୍ତ୍ତମାନ ଆପଣ ଦେଖିବେ ଶିକ୍ଷା ବିଭାଗରେ ମହିଳା ଶିକ୍ଷୟିତ୍ରୀମାନେ ଆସୁଛନ୍ତି ସେମାନେ ଖୋଲାରେ ଶୌଚ ଯିବା ଏବଂ ଝିଅ ପିଲାମାନେ ଖୋଲାରେ ଶୌଚ ଯିବା ସେମାନଙ୍କର ସୁରକ୍ଷା ପ୍ରତି ଏକ ବିପଦ ଏବଂ ଆପଣଙ୍କୁ ମୁଁ ଜଣାଇବା ପାଇଁ ଚାହିଁବି ସୁବର୍ଣ୍ଣପୁର ଜିଲ୍ଲାରେ ଜଣେ ଭିନ୍ନକ୍ଷମ ଛାତ୍ରୀ ବାହାରକୁ ଶୌଚାଳୟ ବ୍ୟବହାର କରିବା ପାଇଁ ଶୌଚ ହେବା ପାଇଁ ଯାଇଥିବା ସମୟରେ ଧର୍ଷଣ ଶିକାର ହେଇଥିବାର ଅଭିଯୋଗ ଆସିଥିଲା ସେ କଥା ମଧ୍ୟ ହେଉଛି ଏକଥା ମଧ୍ୟ ବିଭିନ୍ନ ସମୟରେ ଖବର ଆସିଛି ପିଲାମାନେ ସ୍କୁଲରୁ ଯାଇଥିବେ ପୋଖରୀକୁ ଶୌଚ ପାଇଁ ବା ଟଏଲେଟ୍ ପାଇଁ ଯାଇଥିବେ ଏବଂ ସେ ବୁଡ଼ିକି ପ୍ରାଣ ହରାଇଛନ୍ତି ପ୍ରାଣ ହରାଇଛନ୍ତି ଏଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଛି ଆଜ୍ଞା ଜଣେ ଦର୍ଶକ ଅଛନ୍ତି ନୟାଗଡ଼ରୁ ଆପଣ ଆଜ୍ଞା ଆପଣଙ୍କର ମତ ରଖନ୍ତୁ ଆଜ୍ଞା ନମସ୍କାର ନମସ୍କାର କୁହନ୍ତୁ ଆଜ୍ଞା ଆଜ୍ଞା ମୁଁ ରଣପୁରରୁ କହୁଥିଲି ନୟାଗଡ଼ ରଣପୁର ଆଜ୍ଞା କୁହନ୍ତୁ ଅଶୋକ ବାବୁ ଆଜ୍ଞା ବର୍ତ୍ତମାନ ଯେତିକ ସ୍କୁଲ ଶୌଚାଳୟ ବିଷୟରେ ମୁଁ ଆଲୋଚନା କରିକି ଚାଲିଛି ଆଜ୍ଞା 90% ଜାଗାରେ ଫେଲୁଅର୍ ଓକେ ହ୍ୟାଲୋ ହଁ କୁହନ୍ତୁ ତେଣୁ ତାର ତାପରେ ତାର ବ୍ୟବସ୍ଥା ପାଇଁ ଖାଲି ଲାଟ୍ରିନ୍ ତିଆରି କରୁଛନ୍ତି କିନ୍ତୁ ତାର ମାନେ ସେଟା କେମିତି ଯୋଉ ଆପଣ ଯୋଉ କହୁଛନ୍ତି କେମିତି ସେଟା ଯୋଉ ସଫା କରାହବ କେମିତି ତାର ବ୍ୟବସ୍ଥାରେ କିଛି ନାହିଁ ଖାଲି ବର୍ତ୍ତମାନ ଯିବେ ପ୍ରତ୍ୟେକ ସ୍କୁଲରେ କିନ୍ତୁ ସାର୍ ଲାଟ୍ରିନ୍ ତିଆରି ହେଉଛି କିନ୍ତୁ ତାର ରକ୍ଷଣାବେକ୍ଷଣ ବ୍ୟବସ୍ଥା ଟୋଟାଲ ନାହିଁ କି ପିଲାମାନେ ସେଟା ବ୍ୟବହାର କରିପାରୁନାହାନ୍ତି ଠିକ୍ ଠିକ୍ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ ଆଉ ଜଣେ ଦର୍ଶକ ଅଛନ୍ତି ଝାରସୁଗୁଡ଼ାରୁ ଅର୍ଜୁନ ବାବୁ ଆଜ୍ଞା ଆପଣଙ୍କର ମତ ରଖନ୍ତୁ ଅର୍ଜୁନ ବାବୁ କୁହନ୍ତୁ ଆଜ୍ଞା କୁହନ୍ତୁ କୁହନ୍ତୁ ଆଜ୍ଞା ଆଜ୍ଞା କୁହନ୍ତୁ ଆମେ ଶୁଣୁଛୁ ଆପଣ କୁହନ୍ତୁ ଆପଣ ଟିଭିରୁ ନ ଶୁଣିକି ଆମକୁ କୁହନ୍ତୁ ସିଧାସଳଖ ଆପଣଙ୍କର ମତ ରଖନ୍ତୁ କ୍ୱିକଲି ସାର୍ ଆମ କାଞ୍ଜି ଘର ଝାରସୁଗୁଡ଼ାରୁ କହୁଥିଲି ହଁ କୁହନ୍ତୁ ଆଜ୍ଞା ସାର୍ ଆମର ଏମଏସ ଲାଗିଛି ଗୋଟେ ଆମର ହଁ ସ୍କୁଲ ଅଛି ସାର୍ କିନ୍ତୁ ସ୍କୁଲର ବାଉଣ୍ଡ୍ରି ନାହିଁ ଗୋଟିଏ ଶୌଚାଳୟ ଅଛି ସାର୍ ଆର ପାଞ୍ଚ ମାନେ ଆଞ୍ଚଳ ବି ଓକେ ଆପଣଙ୍କ ସ୍କୁଲରେ ଗୋଟିଏ ଶୌଚାଳୟ ବାଉଣ୍ଡରୀ ୱାଲ୍ ନାହିଁ ଏଭଳି ଅନେକ ସମସ୍ୟା ଅଧିକାଂଶ ସ୍କୁଲରେ ସେ ସମସ୍ୟା ଯେଉଁ କଥା ମ୍ୟାଡ଼ାମଙ୍କ ପାଖକୁ ଆସିବାକୁ ଚାହିଁବି ଘାସିରାମ ବାବୁ ଯେଉଁ ପ୍ରସଙ୍ଗଟି ଉଠାଇଲେ ଯେଉଁମାନେ ମହିଳା ଶିକ୍ଷୟିତ୍ରୀମାନେ ଯେଉଁଠି ରହୁଛନ୍ତି ଏବଂ ଯେମିତି ହାଇସ୍କୁଲ ଆମେ ଦେଖୁଥିଲେ ପୁରୀରେ ଯେଉଁମାନେ ରହୁଛନ୍ତି ଛାତ୍ରୀମାନେ ରହୁଛନ୍ତି ବାହାରକୁ ଶୌଚ ଯିବା ବା ଟଏଲେଟ୍ ପାଇଁ ବାହାରକୁ ସେମାନେ ଯିବା ଖୋଲା ପଡ଼ିଆକୁ ଯିବା ବା ଖୋଲା ଜାଗାରେ ଶୌଚ କରିବା ଏଇଟା କେତେ ବଡ଼ ସମସ୍ୟା ଆପଣ ଥିଲେ ମଧ୍ୟ ଆପଣ ନିରୀକ୍ଷକ ମଧ୍ୟ ଥିଲେ ଏ ସମସ୍ୟା କେବେ ଅନୁଭବ କରିଛନ୍ତି ଆପଣ ଦେଖିଛନ୍ତି ହଁ ଏଇଟା ତ ମୁଁ ବହୁତ ସମୟରେ କହିବାକୁ ଚାହୁଁଥିଲି ଆକ୍ଚୁଆଲି ଏଇଟା ମୋ ମନର କଥା ପ୍ରଥମେ ଯେଉଁ ସ୍କୁଲକୁ ଆମେ ଯାଇଥିଲେ ବୋଧେ ପୁରୀର କେଉଁ ସ୍କୁଲ ବୋଧେ ଗୋଟେ ଯାଇଥିଲେ ଯେଉଁଠି ସେ ଶିକ୍ଷୟିତ୍ରୀ ଜଣକ କହିଲେ ଯେ ତାଙ୍କ ପାଇଁ ମଧ୍ୟ ଶୌଚାଳୟ ନାହିଁ ଆଜ୍ଞା ସ୍କୁଲ ପୁରୀର ଯଦି ସ୍କୁଲର ଟିଚର୍ସ ମାନଙ୍କ ପାଇଁ ବି ଶୌଚାଳୟ ନାହିଁ ପିଲାଙ୍କ ପାଇଁ ତ ଆହୁରି ବେଶୀ ପିଲା ତେଣୁ ସେମାନଙ୍କ ପାଇଁ ତ ଆଉ ଛାଡ଼ନ୍ତୁ ସିଏ ଆଉ ଚିନ୍ତା କରାଯାଇପାରିବ ନାହିଁ କି ଅବସ୍ଥା ସେମାନେ ଭୋଗୁଥିବେ ଏଇଟା ଗୋଟେ ତାଙ୍କୁ ମାନେ ଯୋଉ ଏଇଟା ମାନବାଧିକ ମାନବିକ ଅଧିକାରର ଉଲ୍ଲଂଘନ ବୋଲି ଲାଗୁଛି ଏଇଟା ମୁଁ ତ ଭାବେ ଗୋଟେ ମାନବିକ ଅତ୍ୟାଚାର ପରିକା ମତେ ଲାଗେ ବିଭିନ୍ନ ସ୍କୁଲରେ ବିଭିନ୍ନ ଟ୍ରେନିଂ ପ୍ରୋଗ୍ରାମ ହଉଛି ସିଆର୍ସି ମିଟିଂ ଗୁଡାକ ହଉଛି ପ୍ରାଥମିକ ବିଦ୍ୟାଳୟରେ ସବୁ ପ୍ରକାର ଆରେଞ୍ଜମେଣ୍ଟ ହୁଏ ମିଟିଂ ହୁଏ ରିଭ୍ୟୁ ହୁଏ ସବୁ ହୁଏ କିନ୍ତୁ ଟିଚର୍ସ ମାନଙ୍କ ପାଇଁ ୟୁରିନାଲ ନାହିଁ ଶୌଚାଳୟ ନାହିଁ ଟଏଲେଟ୍ ନାହିଁ ତ ଲେଡି ଟିଚର୍ସ ମାନେ କେମିତି ସେ ସ୍କୁଲକୁ ଯିବାକୁ ଚାହିଁବେ କେମିତି ସେ ସ୍କୁଲରେ ମିଟିଂ ଆଟେଣ୍ଡ କରିବେ କେମିତି ଇଣ୍ଟରାକ୍ଟ କରିବେ କ'ଣ କରିବେ ପ୍ରଥମ କଥା ଇଟ୍ସ ଅ କାଇଣ୍ଡ ଅଫ ଟର୍ଚର ମୋ ମତରେ ଆଉ ଆଉ ଗୋଟେ କଥା ହଉଛି
যে যেটা মু কহুতিলি যে যো আমি দুর্ঘটনা গুড়িক আমি দেখুচু শুনুচু পড়ুচু দুষ্কর্ম বিষয়ে বা অন্য বিভিন্ন অত্যাচার বিষয়ে দেখুচু এই শৌচালয় নথিবা স্কুলরে গুড়াকরে তার গোটে অংশ বিশেষ নুহে কি মানে ল্যাক অফ টয়লেটস ইন স্কুলস নিশ্চিত রূপে তার গোটে অংশ বিশেষ হচ্ছে রিকারিং মিসহ্যাপস ব্যবস্থা চালিছে এবং প্রচার চালিছে আমি সবু অভিযান আমার স্বচ্ছতা অভিযান সব বলবত রয়েছে মু নিজে মোর ইন্ডিভিজুয়াল ওপিনিয়ন দেখছি এটা সম্পূর্ণ ভুল কারণ মু বর্তমানে গাঁরে রয়েছি কিছু দিন হেলা দেখুছি যে চারিটি স্কুল আম গাঁ চতুর্দিকের সরাউন্ডিংস রে অছি চারিটা স্কুল মু পার্সোনালি পিলাঙ্ক সাঙ্গে যাইছি লোক সাঙ্গে যে মানে কি তাঙ্কর প্রেসিডেন্ট অছন্তি কোনসি স্কুল রে আপনকর গোটে শৌচালয় নাহি গোটে ঝিও পিলা যিবো তার কেতে অসুবিধা হচ্ছে প্রায় 50-60 মিটার দূরে অছি বা কোটি 150 দূর ସହର ଉପକଣ୍ଠ ଅଞ୍ଚଳର ଇଏ ହଉଛି ଅବସ୍ଥା ବାଳକାଟ ଅବସ୍ଥା କଥା କହୁଥିଲେ ଆଉ ଜଣେ ଦର୍ଶକ ଅଛନ୍ତି ସୁଦର୍ଶନ ବାବୁ ଅଛନ୍ତି ଦିଲ୍ଲୀରୁ ଆଜ୍ଞା ଆପଣଙ୍କର ମତ ରଖନ୍ତୁ ନମସ୍କାର ପ୍ରଥମେ ତ ଆପଣ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଦେବ ଯେ ଆପଣ ଦେଖୁଛନ୍ତି ପ୍ରତ୍ୟେକ ଚ୍ୟାନେଲ ଦେଖୁଛନ୍ତି କିନ୍ତୁ ମୁଁ ଭାବିପାରୁନି ଏତେ ବର୍ଷ ହେଇସାରିଲା ପରେ ସ୍ୱାଧୀନତା ପରେ ନବୀନ ପଟ୍ଟନାୟକ ଯିଏ 17 ବର୍ଷ କଲେ ଏ ସ୍କୁଲ କଣ ଏମିତି ଏହାଙ୍କର ବି ସେହି ରୋଡର ବି ସେହି ମୁଁ ତ ହଇରାଣ ହୋ ରହା ହୁଁ ସେଣ୍ଟର କେ ପାଖ ପଇସା କି କମି ଦୌଡ଼ି ବାସ୍ତବିକତା ହଉଛି ସେୟା ଆପଣ ଆଶ୍ଚର୍ଯ୍ୟ ଲାଗୁଛି ଆପଣଙ୍କୁ କିନ୍ତୁ ବାସ୍ତବିକତା ହଉଛି ସେୟା ଆଉ ଜଣେ ଦର୍ଶକ ଆମ ସହିତ ଯୋଡି ହେଉଛନ୍ତି ସନ୍ତୋଷ ବାବୁ ଅଛନ୍ତି କୁହନ୍ତୁ ଆଜ୍ଞା କୋତାର ସନ୍ତୋଷ ବାବୁ ଟିଭି ଭଲ୍ୟୁମ୍ କମ୍ କରିକି ଆପଣଙ୍କର ମତ ରଖନ୍ତୁ ଆଜ୍ଞା ବାଲିପାଟଣା ବ୍ଲକ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅଭୟମୁଖୀ ପ୍ରାଥମିକ ବିଦ୍ୟାଳୟ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅଭୟମୁଖୀ ପାଇଁ ପ୍ରାଥମିକ ବିଦ୍ୟାଳୟ ଅଛି ହଁ ଶୁଣୁଛୁ ଆଜ୍ଞା ଆପଣ କୁହନ୍ତୁ କମ୍ପ୍ଲିଟ କରନ୍ତୁ ଆଜ୍ଞା ସେ ଜାଗାରେ ଟିଚର ମାନେ ଶୌଚାଳୟ ବ୍ୟବହାର କରୁଛନ୍ତି ପିଲାଙ୍କୁ ସୁଯୋଗ ଦଉନାହାନ୍ତି ଓକେ ଓକେ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ ମ୍ୟାଡାମ ସେମିତି ବି ହୁଏ କି ଟଏଲେଟ ଟି ଥାଏ କେବଳ ଟିଚର ମାନେ ଅକୁପାଏ କରି ରଖନ୍ତି ପିଲାମାନଙ୍କୁ ଆଲାଉ କରନ୍ତି ନାହିଁ ସେମିତି ହୁଏ କି ଆପଣ ଦେଖି ଅଭିଜ୍ଞତା ତ ନାହିଁ କିନ୍ତୁ ହଉଥିବ କାରଣ ପିଲା ତ ଜାଣନ୍ତିନି ବ୍ୟବହାର କରିବାର ପ୍ରପର ମେଥଡ ଜାଣନ୍ତିନି ତେଣୁ ସେଇଥିପାଇଁ ହୁଏତ ହୋଇଥାଇ ପାରେ କିନ୍ତୁ ମୋର ପ୍ରତ୍ୟକ୍ଷ ଅନୁଭୂତି ସେ ବିଷୟରେ ନାହିଁ ଓକେ ଦି ଦିନରେ ଥରେ ଆମେ ଦେଖୁଥିଲେ କଟକ ସୁତାହାଟ ସ୍କୁଲ କଥା ଦି ଦିନରେ ଥରେ ସଫା ହେଉଛି ସେମିତି କଣ ସଫା କେତେଦିନରେ ଥରେ ହବା ଦରକାର ଏବଂ କେତେ ପିଲାଙ୍କ ପାଇଁ କେତେଟା ଟଏଲେଟ କୋଉ ପରିମାଣର ଟଏଲେଟ ହବା ଦରକାର ସେମିତି କିଛି ବ୍ୟବସ୍ଥା ରହିଛି କି ଦେଖନ୍ତୁ ଦୁଇ ତିନିଟା କଥା ଆମେ ଆଲୋଚନା ନିହାତି କରିବା ଦରକାର ଗୋଟେ ହେଉଛି ଯେ ଯେଉଁ ପରିସ୍ରାଗାରର ବ୍ୟବହାର ଏବଂ ସଫା ସୁତୁରା ରଖିବାର କଥା ଆମେ ଆଲୋଚନା କରୁଛୁ ଏଇଟା ଗୋଟେ ଭାରି ହାଲକା ଭାବରେ ନେବା କଥା ନୁହେଁ ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ଯେତିକି ଆପଣଙ୍କର ରିପ୍ରଡକ୍ଟିଭ ଡିଜିଜେସ୍ ହୁଏ ଏବଂ ୟୁରିନ୍ ଇନଫେକ୍ସନ୍ ହୁଏ ଏ ସଂଖ୍ୟାଟା ବହୁତ ଅଧିକ ଥାଏ ଏବଂ ସ୍ୱଚ୍ଛତା ନଥିବା କାରଣରୁ ଯେହେତୁ ସେମାନଙ୍କୁ ପରିସ୍ରା ଯିବାକୁ ଅସୁବିଧା ହୁଏ ତେଣୁକରି ଦିନସାରା ସେମାନେ ପାଣି ନ ପିଇକିରି ବି ରହନ୍ତି କାରଣ ପରିସ୍ରା ଯିବାକୁ ପଡ଼େ ତ ଏଇ ପାଣି ନ ପିଇବା କାରଣରୁ ଏବଂ ଅପରିଷ୍କାର ଜାଗାରେ ପରିସ୍ରା କରିବା କାରଣରୁ ମହିଳାମାନଙ୍କୁ ବହୁତ ରୋଗ ହୁଏ ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ତେଣୁକରି ସଫା ସୁତୁରା ପାଇଁ ସବୁ କଥା ତ ଆଇନରେ ସେମିତି ଲେଖାଯାଏ ନା ଆମେ କ'ଣ ଆମ ଘର ପାଇଖାନା ସଫା କରୁଛୁ କେଉଁ ମାନସିକତାରେ କରୁଛୁ
ସବୁ କଥା ଆଇନ ଭିତରେ ନଥାଏ, ତେଣୁକରି ଆମର ଦର୍ଶକମାନଙ୍କୁ ମଧ୍ୟ ମୋର ଗୋଟେ ଅନୁରୋଧ ରହିବ ଏବଂ ସବୁ କଥା ସରକାର ଆସିକି କରିବେ ପ୍ରଶ୍ନ ଉଠିବ ଯେ ଟଏଲେଟ୍ ସଫା କରିବ କି। ଆଜ୍ଞା ଆଜ୍ଞା, ସେ କଥାଟି ଅଛି। କଥା ହଉଛି ଯେ ପ୍ରତ୍ୟେକ ବିଦ୍ୟାଳୟରେ ଗୋଟେ ସ୍କୁଲ ପରିଚାଳନା କମିଟି ଅଛି ଏବଂ କମିଟିରେ ଅଭିଭାବକମାନେ ସଦସ୍ୟ ଏବଂ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ସେ ଅଞ୍ଚଳର ଜଣେ ଏଜୁକେସନିଷ୍ଟ ମଧ୍ୟ ସେଥିରେ ମେମ୍ବର ରହିବେ ଏବଂ ପ୍ରଧାନ ଶିକ୍ଷକ ଆବାହକ ଭାବରେ ବା ଆବାହିକା ଭାବରେ ସେଥିରେ ରହିବେ ଏବଂ ପ୍ରତ୍ୟେକ ବିଦ୍ୟାଳୟର ଗୋଟେ ସ୍କୁଲ ପରିଚାଳନା କରିବା ପାଇଁ, ସ୍କୁଲର ଡେଭଲପମେଣ୍ଟ ପାଇଁ ଗୋଟେ ପ୍ଲାନ୍ ତିଆରି ହୁଏ, SDP କହନ୍ତି, ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍, ଏବଂ ଏଇଟା 3 ବର୍ଷ ପାଇଁ ହୁଏ। ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ ଆଉ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଯଦି ପ୍ରକୃତରେ ସକ୍ଷମ କରାଯିବ, ପ୍ରକୃତରେ ସକ୍ରିୟ କରାଯିବ, ତାହେଲେ ଏଭଳି ଅନେକ ଅସୁବିଧା ସେହି ସ୍ତରରେ ସମାଧାନ ହେବ। ଆପଣଙ୍କର ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ ପ୍ରାୟତଃ କୌଣସି ବିଦ୍ୟାଳୟରେ ନାହିଁ, ତାକୁ କପି ପେଷ୍ଟ କରିକି ସ୍ପାଇରାଲ ବାଇଣ୍ଡିଂ କରିକି ଖାଲି ଗୋଟେ ନାମକୁ ମାତ୍ର ରଖି ଦିଆଗଲା। ସେଥିରେ ଯଦି ଆମର ପାଇଖାନା କଥା ଉଠାଯିବ, ତାକୁ ସଫା କରିବା ପାଇଁ କ'ଣ ଆର୍ଥିକ ସହଯୋଗର ଆବଶ୍ୟକତା ଅଛି ବିଚାର କରାଯିବ ଏବଂ ସେଭଳିଆ ଚିନ୍ତା କରାଯିବ, ଉଲ୍ଲେଖ କରାଯିବ, ତାହେଲେ ସ୍ଥାନୀୟ ଅଞ୍ଚଳରେ ହିଁ ଏହାର ସମାଧାନ ହେଇପାରିବ। ସର୍ବଶିକ୍ଷା ଅଭିଯାନରେ ସବୁବେଳେ ଗୋଟେ କଥା କୁହାଯାଉଛି, ପାଣ୍ଠିର ଅଭାବ ନାହିଁ, କିନ୍ତୁ ସେ ପାଣ୍ଠିର ପରିଚାଳନା ସ୍କୁଲ ପାଖକୁ କେତେ ଯାଉଛି। ଗୋଟେ ସ୍କୁଲ ଇମ୍ପ୍ରୁଭମେଣ୍ଟ ଗ୍ରାଣ୍ଟ ମଧ୍ୟ ଦିଆଯାଏ ପ୍ରତି ବିଦ୍ୟାଳୟ ମାନଙ୍କୁ, ସବୁ ବ୍ୟବସ୍ଥା ଅଛି, ପାଣ୍ଠିର ଅଭାବ ନାହିଁ। କିନ୍ତୁ ବାସ୍ତବରେ ସ୍ଥିତି ହଉଛି ଏଇଆ ଯେ ସ୍କୁଲରେ ଯେତିକି ସର୍ବନିମ୍ନ ଯୋଉ ସୁବିଧା ସେଟା ପହଞ୍ଚି ପାରୁନାହିଁ। ଆଜ୍ଞା, ମୋର ତ ଏଇ ଯୋଉ ଦର୍ଶକ ବନ୍ଧୁମାନେ ଆମକୁ ଯୋଗାଯୋଗ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ଅନୁରୋଧ ରହିବ ଯେ ସେମାନଙ୍କର ବିଦ୍ୟାଳୟ ପରିଚାଳନା କମିଟି କେତେ ସକ୍ରିୟ ଏବଂ ସେ ବିଦ୍ୟାଳୟରେ ଗୋଟେ ସ୍କୁଲ ପରିଚାଳନା ଯୋଜନା ଅଛି କି ନାହିଁ, ଡେଭଲପମେଣ୍ଟ ପ୍ଲାନ୍ ଅଛି କି ନାହିଁ। ଯଦି ନାହିଁ, ସେଠିକାର BRCC ଯୋଉମାନେ ଅଛନ୍ତି, ABEO ଯୋଉମାନେ ଅଛନ୍ତି, ସେଇମାନଙ୍କୁ ଆଗ ଧରନ୍ତୁ, ଏକ୍ଜାକ୍ଟଲି ଚାପ ପ୍ରୟୋଗ କରନ୍ତୁ, ଚାପ ପ୍ରୟୋଗ କରନ୍ତୁ, ଏବଂ ତାହେଲେ ହିଁ ଏ ସମସ୍ୟାର ସମାଧାନ ହେଇପାରିବ। ଏବଂ ସରକାର ମଧ୍ୟ ଏ ଦିଗରେ ଚିତ୍ତିବା, ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ସରକାର ମଧ୍ୟ ଏଗୁଡ଼ିକ ରହିଛି ନା ନାହିଁ, ପରିଚାଳନା କମିଟି ରହିଛି ନା ନାହିଁ, ତାକୁ ଠିକ ଭାବେ ତଦାରଖ କରିବାର ଆବଶ୍ୟକତା କମିଟି ଅଛି। ଆଜ୍ଞା, ତାର କାର୍ଯ୍ୟକ୍ଷମ କାର୍ଯ୍ୟକ୍ଷମ ହେଉଛି କି ନାହିଁ, ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଉଛି ସରକାରଙ୍କର। ଆମେ ସେ ଯେଉଁ 2 ସ୍କୁଲ କଦଳୀବାଡ଼ି ପାଟଣା ଏବଂ ସୁତାହାଟ ସ୍କୁଲ 2 ମାନେ ଚିତ୍ର ଆପଣଙ୍କୁ ଆମେ ଦେଖାଉଥିଲୁ, ବାସ୍ତବରେ ସେ ଟଏଲେଟ୍ର ଚିତ୍ର କ'ଣ ଆମେ ଦେଖାଇବା ପାଇଁ ଚାହିଁବୁ ସିଧାସଳଖ ଆପଣଙ୍କ ପାଖକୁ। ପ୍ରଥମେ ଅକ୍ଷୟଙ୍କ ପାଖକୁ ଯିବି। ଅକ୍ଷୟ, କ'ଣ ରହିଛି ସେ ସ୍କୁଲରେ ଟଏଲେଟ୍ର ଅବସ୍ଥା, କିଭଳି ଆପଣ ଦେଖିଛନ୍ତି କି? ଦେଖନ୍ତୁ ଶକ୍ତିଶାଳୀ, ଯେତେ ଯେତେ ସମୟ ଘଟୁଛି, ପ୍ରକୃତ ଭାବେ କହିବାକୁ ଗଲେ ସ୍କୁଲରେ ଏତେ ଦୁର୍ଗନ୍ଧ ହେଉଛି କି ରହିପାରୁ ନାହିଁ, କିନ୍ତୁ ଆପଣ ଦେଖିବେ ଏଇ ସ୍କୁଲରେ ଆମେ ଯେଉଁ ଠିଆ ହେଇଛୁ ଏତେ ଗନ୍ଧ ହେଉଛି। ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ଟଏଲେଟ୍ର ଦୃଶ୍ୟ ଏବଂ ଏଠାରେ ଯେଉଁ ବେସିନ୍ ଦେଖୁଛନ୍ତି, ସେ ବେସିନ୍ରେ ବିଶେଷ ଭାବରେ ତାର ପାଣି ପାଇପ୍ ନାହିଁ ଏବଂ ଏଠି ମଧ୍ୟ ଲେଖା ହେଇଛି ପାଇଖାନାର ବ୍ୟବହାର କରିବା ଏବଂ ସେଠୁ ପାଣି ବ୍ୟବହାର କରିବା। କିନ୍ତୁ ବିଶେଷ ଭାବରେ କହିବାକୁ ଗଲେ ଲୋକମାନଙ୍କର ମଧ୍ୟ କିଛି ସେମିତି ଦେଖିବାକୁ ମିଳୁନାହିଁ, କାରଣ ଯେତେ କହିବାକୁ ଗଲେ ଯେତେ ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ ଯେତେ ସଚେତନତା କଲେ ମଧ୍ୟ ସ୍କୁଲ ଭିତରେ କେଉଁମାନେ ସଫା କରିବେ ଏବଂ କିଭଳି ଏଠି ସଫା ପରିଷ୍କାର ରହିବ ତା ସବୁଠୁ ବଡ଼ ପ୍ରଶ୍ନ। କାରଣ ଦେଖ 2 ଟଏଲେଟ୍, ଟଏଲେଟ୍ ଗୋଟେ ଅଧା ଦେଖୁଛନ୍ତି ଆଉ ଗୋଟେ ଟଏଲେଟ୍, ତେଣୁ ଏଠି ବ୍ୟବହାର କରିବା ମଧ୍ୟ ଅସୁବିଧା, କାରଣ ଏଇପଟେ ଆପଣ ଦେଖିବେ ଗୋଟେ ବାଟ ଅଛି, ଏଇ ବାଟ ହେଉଛି ଉପରକୁ ବିଦ୍ୟାର୍ଥୀମାନେ ଯାଉଛନ୍ତି ପାଠ ପଢ଼ିବା ପାଇଁ। ତେଣୁ ପିଲାମାନଙ୍କୁ ପଚାରିବା, ଏଇ ଯେଉଁ ସ୍କୁଲରେ ଟଏଲେଟ୍ ଅଛି, ଏ ଟଏଲେଟ୍ କେମିତି ଗନ୍ଧ କାହିଁକି ହେଉଛି? ଝିଅ ଯେଉଁ ଟଏଲେଟ୍ ଯାଇଥିଲ, ଗନ୍ଧ ହଉନି ସେଠି? ଏଠି 150 ପିଲା ପାଠ। ଆଚ୍ଛା, ହଁ ହଁ, କହୁନ କୁହ କୁହ। ଟଏଲେଟ୍ କଲା ବହୁତ ଦୁର୍ଗନ୍ଧ ହଉଛି, ସେଥିପାଇଁ ଅସୁବିଧା ଆମକୁ ହଉଛି। ସେଠି ପାଣି ଫାଣି ଢାଳୁ ନାହାନ୍ତି ପିଲା ସବୁ? ଆଚ୍ଛା, ବହୁତ ଗନ୍ଧ ହଉଛି, ବହୁତ ଗନ୍ଧ। ଏଠି କଣ ପୁଅ ପିଲା ଝିଅ ପିଲା ପାଇଁ ଏକ୍ସଟ୍ରା ଟଏଲେଟ୍, ଗୋଟିଏ ଟଏଲେଟ୍ ସମୟ ଯାଉଛ? ଗୋଟିଏ ଟଏଲେଟ୍, ଗୋଟିଏ ଟଏଲେଟ୍। ପ୍ରତିଦିନ ଏମିତି ଗନ୍ଧ ହଉଛି ଟଏଲେଟ୍ ଗଲା ବେଳକୁ? ଆଚ୍ଛା, ଗନ୍ଧରେ ତ ନାକ କଣ ହେଇଯାଉଥିବ, ଯାଇପାରୁନଥିବ? ଆପଣ ଦେଖିପାରୁଥିବେ ପିଲାମାନଙ୍କର ପ୍ରତିକ୍ରିୟା ଏବଂ ପିଲାମାନେ କହୁଥିଲେ, କାରଣ ଦେଖନ୍ତୁ ସେମାନେ ଯେହେତୁ ଏଇ ଟଏଲେଟ୍କୁ ଯାଉଛନ୍ତି, ଏଇ ଗୋଟିଏ ଟଏଲେଟ୍ ଏବଂ ଏଇ ଟଏଲେଟ୍ରେ ଏତେ ଦୁର୍ଗନ୍ଧ ହେଉଛି, କାରଣ ଯେତେ ସମୟ ଗଡ଼ିଯାଉଛି ପଢୁଛନ୍ତି ଏବଂ ପୁଅ ଝିଅ ଗୋଟିଏ ଜାଗାରେ ହିଁ ଟଏଲେଟ୍ ଯାଉଛନ୍ତି ଏବଂ ବିଶେଷ ଦେଖନ୍ତୁ ସିଧାଳଖ ଦୃଶ୍ୟ, ଏଠି ଡୋର୍ ବି ନାହିଁ ଏବଂ ପିଲାଙ୍କ ପାଖେଇ ଦେଖିବେ ଡୋର୍ ବି ନାହିଁ, କାରଣ ଦେଖନ୍ତୁ ଯେଉଁ ବ୍ୟବସ୍ଥା ଏଠି କରାଯାଇଛି, ଏଠି ଡୋର୍ ନାହିଁ ଏବଂ ସମ୍ପୂର୍ଣ୍ଣ ଖୋଲା। କିନ୍ତୁ ଯାହା ଗୁରୁମାନଙ୍କଠୁ ପଚାରି ବୁଝୁଥିଲୁ, ସେମାନେ ମଧ୍ୟ ପଡ଼ିଶା ଘରକୁ ଯାଉଛନ୍ତି ଟଏଲେଟ୍, ସ୍କୁଲରେ ଯେହେତୁ ଟଏଲେଟ୍ ନାହିଁ, ସେମାନେ ପଡ଼ିଶା ଘରେ ଯାଇକି ସେ ଟଏଲେଟ୍ର ବ୍ୟବସ୍ଥା କରୁଛନ୍ତି। ତେଣୁ ବିଶେଷ ଭାବରେ କହିବାକୁ ଗଲେ ଏ ସ୍କୁଲରେ ବ୍ୟାପକ ଅସୁବିଧା, କାରଣ ଦେଖନ୍ତୁ ଇଏ ହେଉଛି ପୁରୀ ସହରରୁ ପ୍ରାୟ 5 କିଲୋମିଟର ଦୂର କଦଳୀବାଡ଼ି ପାଟଣା, ଯାହାକି ଜାତୀୟ ରାଜପଥ କଡ଼ରେ। ତେଣୁ ଏଇ ସ୍କୁଲରେ ଯେଉଁ ଟଏଲେଟ୍ ଅଛି, ଏଇ ସ୍କୁଲର ସମସ୍ୟା ଆପଣ ଧନ୍ୟବାଦ ଅକ୍ଷୟ।
निश्चित रूपे धन्यवाद अक्षय। अक्षय बहुत बहुत धन्यवाद। ए चित्र सीधा सड़क आम देखिले जे ये हूँ चित्र स्कूल बिल्डिंग तो चकाचक हो दूर देखे लगे बहुत उन्नति होती स्कूल रे बहुत अर्थात सरकार खर्च करूँ टॉयलेट चित्र देखिले पुओ झी समस्ते से टॉयलेट को व्यवहार करुँचर बेसिन करदे बढ़िया चकाचक बेसिन लगी कि पा टैप ना कबाट डोर ना से कबा टॉयलेट ओपन से पुओ जी से झील जी कौन समस्या हो मैडम आसवा पूर्व घासीराम बाबू पाखु आसवा पूर्व जावाक चाहे कटक सूताहाट स्कूल अवस्था देखीद से टॉयलेट कि भाव में अच्छी नवेश सूताहाट स्कूल टॉयलेट आम देखा चाहिए दर्शक मानू कि भाव में कटक रोटे पुराणा स्कूल और गोटे नोन प्लेस स्कूल टी रही तार टॉयलेट अवस्था कौन कटक सहर ओडिशार पुराणा राजधानी जदि आम निश्चित भाव कटक सहर ओडिशार पुराण राजधानी और सूताहाट जे कि कटक सहर हार्ट्रे अच्छी पूरा मुख्य केन्द्रस्थल स्कूल रो टॉयलेट आपण देखंतु आमे छिड़ा हिचु भी एठी निश्वास नेबा पई मध्य आमको कष्ट होउचि एतुरु अनुमान करि परतबे परिस्थिति परिवेश कोउले थिबो आपण देखुचंदि हे स्कूल रो कबाट कबाट संपूर्ण भांगिरुजि जाइचि एवं ए कबाटी बंद होइ पारे नै ए सबुले एमती ओपन ही रहिचि एपण जदि आपण डाहाण को बापडु देखिबे टैप मध्य लागिचि एठी पिला माने परिसरा करुचंदि एवं सेइठी ही पानी पिउचंदि किंतु जहां प्रधान शिक्षयत्री कहउचंदि जे प्रति सप्ताह रे मात्र दुई थर सफा करिया पई तांकु सुजोग मिलुचि प्रतिदिन सफा करा गले मध्य ए स्कूल रो टॉयलेट जहां व्यवस्था परिवेश परिस्थिति रहिचि ता गंध दूर हेबो नाही कारण 500 छात्र छात्री पढ़ुंट 249 केवल यही उच्च प्राथमिक स्कूल अच्छा बाकी रहा तीनो जो रही अंगनवाड़ी रही सहित उर्दू स्कूल रही तीनोटी जाक ये कार्य कर 500 पिला मानक पई दुईटी मात्र शौचालय एवं गोटे शौचालय को शिक्षक शिक्षयत्री सह उच्च क्लास रे पढ़ुवा षष्ठ एवं सप्तम श्रेणी पिला माने व्यवहार करुछन्ति विशेष करी झियो पिला माने एवं बाकी पूरा आम कहपर अधारु अधिक छात्र छात्री बर्तमान यही टॉयलेट पर निर्भर करॉयलेट व्यवहार करुं पिला मानक उन्नत मान स्वास्थ्य सेवा जगेबा से मानक खाइबा प्रदान करिबा नै कि सरकार योजना प्रस्तुत कले एवं सेति लागि गोटे बहुत बड़ा संस्था को सूताहाट गोटे पुराना स्कूल तार ये हूँ दृश्य मैडम कह जा चाहिए पूरी सहर जो कथा देखिले गोटे टॉयलेट कबाट ना से पा ना से पुओ मैंने जाऊँच झील मैंने व्यवहार कर शिक्षयत्री मैंने व्यवहार कर कौन समस्या हो सीटा तो पार्टी रे कुहा जाई परिवे से समस्या अनुमान कर पारे कि प्रसंग में मुझे गोटे कथा कहवाक चाहिए डॉक्टर पंडा बाबू कहले जदि कोऑर्डिनेशन मैनेजिंग कमिटी आउ स्कूल अथॉरिटी रे रहइबो अनेक समस्या रा समाधान हे परिबो किंतु आमो राज्य रे बोली पूरा कहिबी दुर्भाग्यवशत बहुत कम विद्यालय रे स्कूल मैनेजिंग कमिटी आउ स्कूल कर्तृपक्ष को भितरे भलो बुझामणा आउ समन्वय रहउछि काहे समन्वय रहि परले मोर मोर जहां अभिज्ञता मु कहउछि विभिन्न पदवी रे थाईकिरी जहां लिखिछि जे गोटे कथा हूँ स्कूल मैनेजमेंट कमिटी रे जो माने रहंती दे नर्चर रे बॉसिंग एटीट्यूड से माने भावंती द हेडमास्टर आउ स्कूल रो टीचर्स माने आमरो सबॉर्डिनेट आमे तांको डिक्टेट करिवो दे विल अबाउट दैट आउ गोटे कथा हूँ अपरिष्कार गंध भीतर रखले बहुत बीआरसीसी आउ सीआरसीसी बा एबीओ कथा को अपन माने उठेले जेडा गोटे बहुत भलो जिंस उठेले जो जगह रे जने डायनामिक इनिशिएटिव थिबा विजन थिबा एबीओ बा सीआरसीसी बा बीआरसीसी रहिला किछिरा होउची जदि मैनेजिंग कमिटी जणे दि जणे भलो पॉजिटिव एटीट्यूड वाला लोक रहउचोंती किछिरा होउची किंतु तार संख्या हात गणती ठीक एवं सेति पई अवस्था होउची ए भली जणे दर्शक अछन्ति सुनीति पात्र अछन्ति बालेश्वर आगे आपनकर मत रखंतु हां नमस्कार मैडम कोंदु हां बालेश्वर कोउची हम धारा रो युक्ति स्कूल रे माने रास्ता कड़क बहुत मान ठीक लोक ये कम्प्लेन कर स्कूल जगह नहीं स्कूल घर भी भांगी साप बाहर स्कूल कौन मान व्यवस्था स्कूल
सांघातिक स्थिति बयान करते सुनीति मैडम आज जन दर्शक अच्छा जगदीश बाबू अच्छा संबलपुर आज्ञा कहु सर आम महानगर निगम एक नंबर सेनापल्ली गाँव में गोटे हाईस्कल अच्छे सर हाईस्कल सभापति हाँ कहतु आज्ञा सभापति आप अच्छा तो आप स्कूल हाईस्कल सब ठीक ठाक अच्छी तो टॉयलेट अच्छी तो कम कर टॉयलेट ठीक भाव अच्छी तो कम कर किसी समस्या ना ठीक भाव चली परिष्कार परिच्छन अच्छी टॉयलेट पिला माने यूज कर ओके समस्या रही निश्चित रूपे आमे मध्ये से अपील करिबु सरकार जदि देखुचंती विभाग अधिकारी माने जदि देखुचंती ए कथा जे आपण माने अनुभव करतु आपण विभाग रा हाल कण आउ जणे दर्शक अछंती पद्मजा मैडम अछंती आपणकर मत रखंतु आज्ञा मैडम कोंतु आज्ञा आज्ञा ओके हेलो हां कोंतु आज्ञा पद्मजा सर जो स्कूल विषय जो आपण कहउचंती आज्ञा आज्ञा एटा मास्टर मानक रिच ना कौ मानक आज्ञा ये जो पाइखाना विषय जो कौन से शिक्षित आज्ञा सेटा ओके आपण जहाँ जानिया चाहूँचंती स्कूल रे जदि टॉयलेट नाही सेटा कहार दोष मास्टर पिला माने शिक्षक मानकर दोष ना सरकारकर दोष ना पिला मानकर दोष ना अभिभावक मानकर दोष से प्रसंग उठुची किंतु मु घासीराम बाबू आपण पाखु आसीबा चाहिए आपण कहले जे जो परिचालना कमिटी कथा किंतु एठी शिक्षक शिक्षयित्री सरकार को तो निश्चित रूपे दायी किंतु एठी स्कूल पूरी स्कूल कथा आम देखिले ए अवस्था रे अभिभावक माने केमती स्वर उत्तोलन करूना निज पुओ माने झियो माने गोटिए टॉयलेट यूज करछंती पानी नाही सेमानकर स्वास्थ्य को नहीं अभिभावक माने चिंतित नुहंती सेमानकर सुरक्षा को नहीं अभिभावक माने भी चिंतित नुहंती जदि सेमाने स्वर उत्तोलन करिथांते एते बड़ बिल्डिंग हेछि एते भव्य बिल्डिंग सेटी तयारी करा जायछि टॉयलेट टे कोन सुधारा जाय पारंता नै अभिभावक माने मध्ये एक क्षेत्र रे इग्नोर करछंती ए सब समस्या गुडी को दि तीनटी गुरुत्वपूर्ण कथा या सहित जोड़ी थे अच्छी आप सरकार निजर तथ्य देखिए गत दुई वर्षर ताहले विशेषकर जो अपर प्राइमरी केस रे अधिकांश पिला मानकर वर्तमान प्राइवेट स्कूल एडमिशन रेट बढ़ी प्राय पाखापाखि 14% इनक्रीज होती प्राइवेट स्कूल को पिला माने जाउछंती सरकारी स्कूल रो पिला संख्या कमुछंती गत दुई वर्ष भितर जदि आम देखा एवं तार परिणाम स्वरूप एवं बहुत जगह स्कूल बंद हेबार गोटे प्रक्रिया आरंभ एवं एबे जो पिला माने आमे सरकारी स्कूल रे देखुचु से मानंकर जदि पारिवारिक स्थिति सामाजिक स्थिति सब देखिबा ताहले सामाजिक रो जो विभिन्न स्तर रहिचि तार तल स्तर रे थिबा बापा मा मानंकर छुआ माने ई सरकारी स्कूल मानकु एक्सेस करुचंती त से माने तांकर दैनंदिन मजूरी दैनंदिन काम ए सब प्रक्रिया भितरे गोटे स्वर उत्तोलन करि परिबा भलिया गोटे ताकत तांक भितरे नाही जेते दिन पर्यंत ताले परिचालना कमिटी केमति गठन हो सेइटा हला कथा तेणु करी गोटे सक्रिय भाव जो कथाटी एबे मैडम कहुतिले मु सेतरे टिके द्विमत भी हेबी जे सबुबेले जेते बेले परिचालना कमिटी कहिले केवल सभापति नुहे परिचालना कमिटी होउची से गाँव अनेक लोक नहीं गठित होता अभिभावक सब नुहे सब कथा नुहे कारण जिते बड़े आम देखुचु घर या पैसा आसला एस आई जी ग्रांट यूटिलाइजेशन है से सब सभापति एवं प्रधान शिक्षक तांक भितरे से टणाउटरा रहिबो कि आउ कौन कार्यक्रम रहिबो किंतु जदि आम समस्त को प्रकृति में इनवल्व करते एबे धरंतु ना लेखिबा गोटे व्यापक अभियान सब आड़े चलती लोक मान इनवल्व कराई सामग्रिक भाव में इनवल्व कराता आउ गोटे गुरुत्वपूर्ण कथा ओडिशा रे स्वागत योग्य कथा दि जन पुओटे झीओटे परिचालना कमिटी सदस्य किंतु से केते सक्रिय भाव में आम से परिचालना कमिटी रे अंशग्रहण करिवार सुजोग दौ जो चाइल्ड पार्टिसिपेशन र स्कोप अछि से माने केते पाइखाना भलिया तथ्य बा अभाव अभिजोग एपर्यंत केतोटी विद्यालय रे एहा एक समस्या भाव रे तांकर परिचालना कमिटी रो सभा रे आसीछि आलोचना हेछि रिजोल्यूशन हेछि सेटा हे गुरुत्वपूर्ण कथा मोर तो प्रथम कथा हला जदि जो प्रश्नटी पचारुतले जे शिक्षक जे किए दाई जदि प्रथम रे से आगो निजो परिचालना कमिटी रे एबळिया रिजोल्यूशन आनिछंती एवं असुरक्षा हेछि बोली असुरक्षित अवस्था रे पाइखानाटी अछि बोली घोषणा करुछंती ताहले उच्च पदस्थ कर्मचारी दाई रहिबे यदि ए पर्यंत सेबळी कोनोसी आलोचना ही होउ नै विद्यालय रे एवं जो चित्र आपण देखैले सेटा तो
ଯୋଉ ସପ୍ତାହରେ ଦୁଇ ଥର କହୁଛନ୍ତି ସେଟା କେବେ ସଫା ହଉନଥିବ, ଶିଉଳି ଲାଗିକି ଯୋଉ ଭଳିଆ ସ୍ଥିତିରେ ଦେଖାଯାଉଛି, ଖାଲି ଟିକେ ଆସିକି ଝାଡୁ ମାରିଦବା କି କଣ ଟିକେ କରିଦେବା ସଫା ନୁହେଁ, ଏବଂ ସେଇଠି ପାଣି ପିଉଛନ୍ତି ଲୋକ, ତ ଏଇଠି ପରିସ୍ରା ସେଇଠି ପାଣି, ଗଛ ବଢିଗଲାଣି ଆଉ କଣ ହେଇଗଲାଣି, ଏଇଭଳି ସ୍ଥିତିରେ ଯଦି ଅଛି ତାକୁ ଅସୁରକ୍ଷିତ ଘୋଷଣା ନ କରିବା ଆମେ ଏବଂ ତାକୁ ନ ସଜାଡିବା, ତାହେଲେ ଆମ ପିଲାମାନଙ୍କର ଭବିଷ୍ୟତଟା କେତେ ଭବିଷ୍ୟତ କେତେ ଉଜ୍ଜଳ ଏଥିରୁ ଜଣାପଡୁଛି। କାର୍ଯ୍ୟକ୍ରମକୁ ସାରିବା, ମ୍ୟାଡାମ ଆପଣଙ୍କର ଫାଇନାଲ କମେଣ୍ଟ ଅତି ସଂକ୍ଷେପରେ। ମୁଁ କେବଳ ଶେଷରେ ଗୋଟିଏ କଥା କହିବାକୁ ଚାହିଁବି ଯେ ଦୁଇ ତିନି ବର୍ଷ ଭିତରେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ ହେଇକି ଏତେ ପବ୍ଲିସିଟି ହେଲା, ଏତେ ସଚେତନତା ପୁରା କାର୍ଯ୍ୟକ୍ରମ କରାଗଲା ଯେ ଗୋଟେ ସିନେମା ମଧ୍ୟ ତା ଉପରେ ହେଇଯାଇଛି, ଜଷ୍ଟ ଟୁ କ୍ରିଏଟ ଆୱେରନେସ। ଯଦି ଏତେ କଥା ହେଇସାରିକି ଘରେ ଘରେ ଶୌଚାଳୟ ହେଇପାରୁଛି, ଆମ ରାଜ୍ୟରେ କଣ ଆଗରୁ ସଚେତନତା ଆମେ ଆରମ୍ଭ କରି ପ୍ରତ୍ୟେକ ବିଦ୍ୟାଳୟରେ ଗୋଟେ ଗୋଟେ ଟଏଲେଟ୍ କରିପାରିନଥାନ୍ତେ? କେବଳ ପ୍ଲାନ ଲେଭେଲରେ ଜିନିଷଟା ରହିଯାଉଛି, ଇମ୍ପ୍ଲିମେଣ୍ଟେସନ ଆଉ ପ୍ଲାନ ଭିତରେ ଯୋଉ ଗ୍ୟାପ୍ଟା ସେଇଟାକୁ ଆଦୌ ନ ରଖି ଯଦି ମର୍ଜ କରିଦିଅନ୍ତେ ଇମ୍ପ୍ଲିମେଣ୍ଟିଂ ଅଥରିଟି, ତାହେଲେ ବୋଧହୁଏ ଆଜିର ଏଇ ଆଲୋଚନାର ଆବଶ୍ୟକତା ପଡିନଥାନ୍ତା। ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଦେବାକୁ ଚାହିଁବି ମ୍ୟାଡାମ ଏବଂ ଘାସିରାମ ବାବୁ, ଏ ପ୍ରସଙ୍ଗରେ ଆପଣଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ଯେଉଁମାନେ ଦର୍ଶକ କଲ୍ କରିଥିଲେ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତ ଅଭିଭାବକମାନଙ୍କର ଚିନ୍ତା ନାହିଁ, ପିଲାମାନେ ଯାଉଛନ୍ତି ସ୍କୁଲ ଏବଂ କିଭଳି ଭାବରେ ଟଏଲେଟ୍ ୟୁଜ୍ କରୁଛନ୍ତି କି ଟଏଲେଟ୍ ଅଛି କି ନାହିଁ, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସେମାନଙ୍କର ଦାୟିତ୍ୱ ଏଠି ମଧ୍ୟ ଆସୁଛି, ଏବଂ ସବୁଠୁ ଉପରେ ରହିଲେ ସରକାର ବା ଯେଉଁମାନେ ରହିଲେ ଶିକ୍ଷା ବିଭାଗର ଯେଉଁମାନେ ଅଧିକାରୀ, ଯେଉଁମାନଙ୍କର କାମ ହେଉଛି ଏକୁ ତଦାରଖ କରିବା, ତ ଏ ସମସ୍ତଙ୍କର କିନ୍ତୁ କଥା ହେଉଛି ଏ ସବୁ ପରିସ୍ଥିତି ଭିତରେ ଉତ୍ତରଦାୟିତ୍ୱ ନେବା ପାଇଁ କେହି ସାମ୍ନାକୁ ଆସୁନାହାନ୍ତି, ନା ଲୋକପ୍ରତିନିଧି ସାମ୍ନାକୁ ଆସୁଛନ୍ତି, ନା ସ୍କୁଲର ଯେଉଁମାନେ ଅଥରିଟି ରହିଲେ ସେମାନେ ସାମ୍ନାକୁ ଆସୁଛନ୍ତି, ତ ପିଲାମାନଙ୍କର ଭବିଷ୍ୟତ କେମିତି ଏଠି ଆଗକୁ ଆସିବ? ତ ସର୍ବଶିକ୍ଷା ଅଭିଯାନ କଥା ଆମେ କହୁଛେ, ଟଙ୍କା ପାଣି ଭଳିଆ ଖର୍ଚ୍ଚ ହେଉଛି, ବଜେଟାରୀ ପ୍ରୋଭିଜନ ରହୁଛି, କିନ୍ତୁ ତା ସତ୍ତ୍ୱେ ଇଏ ହେଉଛି ସ୍କୁଲର ଅବସ୍ଥା। ସହର ଭିତରେ ଆମେ ସ୍କୁଲର ଦୁଇ ଦୁଇଟି ସ୍କୁଲର ଚିତ୍ର ଦେଖିଲେ ଏଇଥିରୁ ହିଁ ଅନୁମାନ କରାଯାଇପାରେ କିଭଳି ଭାବରେ ଚାଲିଛି ସର୍ବଶିକ୍ଷା ଅଭିଯାନ, ଏବଂ ପିଲାମାନଙ୍କୁ ଆମେ କିଭଳି ସୁସ୍ଥ ପରିବେଶ ଦେଇପାରୁଛେ, ଏବଂ ସ୍ୱଚ୍ଛତା ଅଭିଯାନର ଇଏ ହେଉଛି ବାସ୍ତବ ଚିତ୍ର। ତ ଆମେ ଆଶା କରୁଛେ କାର୍ଯ୍ୟକ୍ରମ ମାଧ୍ୟମରେ ଯଦି ସରକାରଙ୍କ ବାବୁଙ୍କ ପାଖରେ ଏବଂ ଶିକ୍ଷା ବିଭାଗ ପାଖରେ ଯଦି କଥା ପହଞ୍ଚୁଥିବା ଆମର ଏ କାର୍ଯ୍ୟକ୍ରମ ପହଞ୍ଚିଥିବ, ନିଶ୍ଚିତ ରୂପେ ଆଜିଠାରୁ ଯଦି ଚେତିବା ଆରମ୍ଭ କରିବେ ତାହେଲେ ପରିବର୍ତ୍ତନ ନିଶ୍ଚିତ ରୂପେ ସମ୍ଭବ ହୋଇପାରିବ, ଗୋଟେ ଅସମ୍ଭବ ବ୍ୟାପାର ନୁହେଁ। ବହୁତ ବହୁତ ଧନ୍ୟବାଦ, ଏ କାର୍ଯ୍ୟକ୍ରମକୁ ଏଠି ରଖିବା, ନମସ୍କାର।